ଓକେ ସୋ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା ପାର୍ଟ 6। ପାର୍ଟ 6କୁ ଆମେ ପଢ଼ିବା। ପାର୍ଟ 6 ଡିଲ୍ସ ଆବାଉଟ୍ ୟୁନିଅନ୍ ଟେରିଟୋରୀ ଆଣ୍ଡ ସ୍ପେଶିଆଲ ଏରିଆ। ସୋ ୟୁନିଅନ୍ ଟେରିଟୋରି ବିଷୟରେ ଆମେ ଆଗ ପଢ଼ିବା ଚାପ୍ଟର 40କୁ, ଆଉ ଚାପ୍ଟର 41 ସ୍କେଡ୍ୟୁଲ୍ ଆଣ୍ଡ ଟ୍ରାଇବାଲ ଏରିଆକୁ ନେଇକି ପଢ଼ିବା। ଆଉ ଏଇ ଚାପ୍ଟରରୁ ତମେ ଦୁଇଟା ଚାପ୍ଟରରୁ ଗୋଟେ କ୍ୱେଶ୍ଚନ୍ ତ ତମେ ନିହାତି ତମେ ଏକ୍ସପେକ୍ଟ କରିପାରିବ ଏକ୍ଜାମ୍ରେ। ସୋ ୟୁନିଅନ୍ ଟେରିଟୋରି ଚାପ୍ଟର ବହୁତ ଛୋଟ, ଏଇ ପାର୍ଟ ବି ବହୁତ ଛୋଟ, ତ କ'ଣ ସବୁ ଅଛି ଆମେ ଦେଖିବା। ତ ଏଥିରୁ ଆମେ ଷ୍ଟାର୍ଟ କରିବା ଆଗରୁ ଦେଖ, ୟୁନିଅନ୍ ଟେରିଟୋରି ଯେଉଁ ଲେଖା ହେଇଛି ଆର୍ଟିକିଲ 1କୁ ନେଇକି ଆମେ ପଢ଼ିଥିଲେ ଫାର୍ଷ୍ଟ, ଆମର 4th ନମ୍ବର ଚାପ୍ଟରରେ ବୋଧେ। ତ ସେଇ 4th ନମ୍ବର ଚାପ୍ଟରରେ ଆମେ ଆର୍ଟିକିଲ 1 ବିଷୟରେ ଡିସ୍କସ୍ କରିଥିଲେ। ତ ସେ ଯେଉଁ ଆର୍ଟିକିଲ 1 ଯେଉଁ ଅଛି, ସେ ଆର୍ଟିକିଲ 1ରେ ଆମେ ଦେଖିଥିଲେ ଯେ 3 କାଟାଗୋରି ଅଫ୍ ଟେରିଟୋରି, ଆମର ଯେଉଁ କନଷ୍ଟିଚ୍ୟୁସନ୍ରେ ଟେରିଟୋରି ଅଫ୍ ଇଣ୍ଡିଆ ମାନେ କ'ଣ, ତିନିଟା କାଟାଗୋରିକୁ ବା ତିନିଟା ଟେରିଟୋରିକୁ ଇନକ୍ଲୁଡ୍ କରୁଛି। ଟେରିଟୋରିଜ୍ ଅଫ୍ ଦ ଷ୍ଟେଟ୍, ୟୁନିଅନ୍ ଟେରିଟୋରିଜ୍ ଆଉ ଟେରିଟୋରିଜ୍ ଦ୍ୟାଟ୍ ମେ ବି ଆକ୍ୱାର୍ଡ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟ୍ ଏନି ଟାଇମ୍। ତ ଏଇ ଆର୍ଟିକିଲ 1କୁ ଆମେ ଆଗରୁ ପଢ଼ୁଥିଲେ। ସୋ ସେଇ ସେଇ ଜିନିଷକୁ ଆମେ ଫର୍ଦର ଆଉ ଥରେ ପୁଣି ପଢ଼ିବା। ସୋ ୟୁନିଅନ୍ ଟେରିଟୋରି ଯେଉଁ ଅଛି ଆମର, ୟୁନିଅନ୍ ଟେରିଟୋରି କେଉଁଠି ଅଛି ଆମେ ଯଦି ଦେଖିବା, ୟୁନିଅନ୍ ଟେରିଟୋରି ଆମେ ପଢ଼ିଥିଲେ ଟୋଟାଲ ଯେଉଁ ପାର୍ଟ ଯେଉଁ ଅଛି ସେ ପାର୍ଟ ଗୁଡ଼ାକୁ ଦେଖିଥିଲେ, ପାର୍ଟ 1 ୟୁନିଅନ୍ ଆଣ୍ଡ ଇଟ୍ସ ଟେରିଟୋରି। ତାପରେ ପାର୍ଟ ଆମର କେତେ, ଆମେ ଯେଉଁ ପାର୍ଟ ଗୁଡ଼ାକୁ ଏବେ ଜଷ୍ଟ ରିସେଣ୍ଟଲି କମ୍ପ୍ଲିଟ୍ କରିଛେ, ପଞ୍ଚାୟତ, IX, ମ୍ୟୁନିସିପାଲିଟି, IXA, କୋଅପରେଟିଭ ସୋସାଇଟି, ପୁଣି ସେପାରେଟ୍ ଚାପ୍ଟର ଅଛି ତାକୁ ଆମେ ପଢ଼ିବା। ତ ପାର୍ଟ 8 ଯେଉଁ ଅଛି, ପାର୍ଟ 8 ଡିଲ୍ସ ଅବାଉଟ୍ ୟୁନିଅନ୍ ଟେରିଟୋରି ସେପାରେଟ୍ଲି, ତେଣୁ ସେଇ ସେଇ ପାର୍ଟକୁ ଆମେ ଆଜି ପଢ଼ିବା। ତ ତମେ ଯଦି ଦେଖିବ ଆମେ ପ୍ରାୟ ସବୁ ପାର୍ଟକୁ କଭର କରିସାରିଛେ। ଏଥିରେ ଆମର ପାର୍ଟ ଏକ୍ସକୁ ନେକ୍ସଟ ଟିକେ ପରେ ପଢ଼ିବା। ତ ପାର୍ଟ 8 ଆଉ ପାର୍ଟ 1 ବା ପାର୍ଟ 10 ଆଜି ଆମେ କମ୍ପ୍ଲିଟ୍ କରିବା। ତ ଏଇ ଦେଖ XI ଯେଉଁ ଅଛି, XII, ଏଗୁଡ଼ାକୁ ଆମେ ଆଗରୁ ପଢ଼ିସାରିଛେ। କେଉଁଠି ପଢ଼ିଛେ ନା, ସେଣ୍ଟର ଷ୍ଟେଟ୍ ରିଲେସନ୍ରେ ଆମେ ପଢ଼ିଥିଲେ। 3ଟା ଟାଇପ୍ର ରିଲେସନ୍, ଗୋଟେ ହେଲା ଲେଜିସ୍ଲେଟିଭ ରିଲେସନ୍, ଆଡମିନିଷ୍ଟ୍ରେଟିଭ ରିଲେସନ୍ ଆଉ ଫାଇନାନ୍ସିଆଲ ରିଲେସନ୍। ତ ଏଇସବୁ ଜିନିଷ ଆମେ ଅଲରେଡି ପଢ଼ିସାରିଛେ, ଏଇ ପାର୍ଟକୁ ଆମେ କମ୍ପ୍ଲିଟ୍ କରିସାରିଛେ। ଓକେ ତ ଏଇଟା ଆମେ କମ୍ପ୍ଲିଟ୍ କରିନାହାନ୍ତି, ଏଇଟାକୁ ପରେ ପଢ଼ିବା। ତ ସେଇ ଚାପ୍ଟରକୁ ନେଇକି ଆମେ ଡିସ୍କସ୍ କରୁଛେ। ତ ଆର୍ଟିକିଲ 1ରେ ଆମର ଟେରିଟୋରି ଅଫ୍ ଇଣ୍ଡିଆ ମାନେ, ଟେରିଟୋରି ଅଫ୍ ଦ୍ୟ ଷ୍ଟେଟ୍, ଷ୍ଟେଟ୍ ମାନେ ରହିଲେ ସବୁ, ତାପରେ ୟୁନିଅନ୍ ଟେରିଟୋରି ମାନେ ରହିଲେ, ତାପରେ ଯଦି କିଛି ଟେରିଟୋରି ରହିଲା ଦ୍ୟାଟ୍ ମେ ବି ଆକ୍ୱାର୍ଡ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟ୍ ଏନି ଟାଇମ୍। ସୋ ପ୍ରେଜେଣ୍ଟଲି ଯଦି ଆମେ ଦେଖିବା ଟୋଟାଲ କେତେଟା ଷ୍ଟେଟ୍ ଅଛନ୍ତି କିଏ କହିପାରିବ, କେତେଟା ଷ୍ଟେଟ୍ ଅଛନ୍ତି? 28 ଷ୍ଟେଟ୍ 28 ଷ୍ଟେଟ୍ ସାର୍ ଦେୟାର, ତେଣୁ 28 ଷ୍ଟେଟ୍, ନଟ 29। ତେଣୁ ତମେ କନଫ୍ୟୁଜ୍ ହେବନି, ତମ ଖାତା ଯେଉଁ ବୁକ୍ ଅଛି ତାକୁ କରେକ୍ଟ କରିବ, ଏଥିରେ 28 ଷ୍ଟେଟ୍ ଅଛନ୍ତି। ତ 7 ୟୁନିଅନ୍ ଟେରିଟୋରି ଏଣ୍ଡ ନୋ ଆକ୍ୱାର୍ଡ ଟେରିଟୋରି। ତ ଏଠି ଆମର 7 ନୁହଁ, 8ଟା ୟୁନିଅନ୍ ଟେରିଟୋରି। ଓକେ ତ ଟୋଟାଲ 28 ଷ୍ଟେଟ୍ସ ଆଉ 8ଟା ୟୁନିଅନ୍ ଟେରିଟୋରି ଆମର ଅଛନ୍ତି। 8ଟା ନା କେତେଟା, ଆମର 29 ଷ୍ଟେଟ୍ଟା, 29 ଷ୍ଟେଟ୍ ଆମର 28 ହେଇଗଲା, ତ ସେଇ 1 ଷ୍ଟେଟ୍ଟା 2ଟା ୟୁଟିରେ ଡିଭାଇଡ୍ ହେଇଗଲା, ତେଣୁ 7+2 9 ହେଇଗଲା। 9 ହେଇକି ପୁଣି ଆଉ ଥରେ ଦାଦ୍ରା ନଗର ଆଉ ହାବେଲି ଯେଉଁ ଅଛି 2ଟା ମିଶିଗଲା, ଏମିତି ହେଇକି ଟୋଟାଲ ଏବେ 8ଟା ଆମର ଷ୍ଟେଟ୍ ଅଛି, 8ଟା ୟୁଟି ଅଛି। ସୋ ଷ୍ଟେଟ୍ସ ଆର୍ ଦ ମେମ୍ବର ଅଫ୍ ଫେଡେରାଲ ସିଷ୍ଟମ ଇନ୍ ଇଣ୍ଡିଆ। ତ ଆମର ଯେଉଁ ଫେଡେରାଲ ସିଷ୍ଟମ ଯେଉଁ ଅଛି, ଆମର କନଷ୍ଟିଚ୍ୟୁସନ ଯେଉଁ ଫେଡେରାଲ ସିଷ୍ଟମ ତ ମେନସନ୍ କରିନି, ବଟ୍ ଆମର ଯେଉଁ ପଲିଟିକାଲ ସିଷ୍ଟମ ଅଛି କ'ଣ, ଦ୍ୟାଟ୍ ଇଜ୍ ଫେଡେରାଲ ସିଷ୍ଟମ। ତ ଫେଡେରାଲ ସିଷ୍ଟମରେ ଷ୍ଟେଟ୍ ମାନେ ସବୁ ଗୋଟେ ଗୋଟେ ମେମ୍ବର। ସୋ ୟୁନିଅନ୍ ଟେରିଟୋରି ମାନେ ସେମାନେ ମେମ୍ବର ନୁହନ୍ତି, କ'ଣ ପାଇଁ ନା ସେମାନେ ଡାଇରେକ୍ଟଲି କଣ୍ଟ୍ରୋଲ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାଇରେକ୍ଟଲି କଣ୍ଟ୍ରୋଲ କରୁଛନ୍ତି। ତାଙ୍କୁ ଆମେ କ'ଣ କହୁଛେ, ସେଣ୍ଟ୍ରାଲି ଆଡମିନିଷ୍ଟର ଟେରିଟୋରି, ସେଣ୍ଟ୍ରାଲି ଆଡମିନିଷ୍ଟର ଟେରିଟୋରି। ସୋ ଇନ୍ ଦିସ୍ ୱେ ଏକ୍ଜିଷ୍ଟେନ୍ସ ଅଫ୍ ଦିଜ୍ ଟେରିଟୋରି କନ୍ଷ୍ଟିଟ୍ୟୁଟ୍ ଏ କନ୍ସିପିୟସ୍ ଡିପାର୍ଚର୍ ଫ୍ରମ୍ ଫେଡେରାଲିଜିମ୍ ଇନ୍ ଇଣ୍ଡିଆ। ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଜ୍ ପ୍ଲେନ୍ଲି ୟୁନିଟାରି ଇନ୍ ସୋ ଫାର୍ ଆଜ୍ ଦ ରିଲେସନ୍ସିପ୍ ବିଟୱିନ୍ ନ୍ୟୁ ଦିଲ୍ଲୀ ଏଣ୍ଡ ଦ ସେଣ୍ଟ୍ରାଲ ଏନକ୍ଲେଭ୍ ଇଜ୍ କନ୍ସର୍ଣ୍ଣ। ତେଣୁ ଆମେ ଯଦି ଆମେ କ'ଣ ଭାବୁଛେ, ଆମେ ଇଣ୍ଡିଆଟା ଗୋଟେ ଆମର ଫେଡେରାଲିଜିମ୍କୁ ଫଲୋ କରୁଛେ ବୋଲି କହୁଛେ, କିନ୍ତୁ ଅଦର ସାଇଡ୍ରେ ଆମର ଦେଖ 8ଟା ୟୁନିଅନ୍ ଟେରିଟୋରି ସେପାରେଟ୍ ଅଛନ୍ତି, ତେଣୁ ଆମେ କମ୍ପ୍ଲିଟଲି ଆମର ଫେଡେରାଲିଜିମ୍କୁ ଆମେ କରୁନାହାନ୍ତି, ସବ ମାନେ ତାକୁ ଆମେ କମ୍ପ୍ଲିଟଲି କହିପାରିବାନି ଇଟ୍ ଇଜ୍ ଏ ଫେଡେରାଲ ଷ୍ଟେଟ୍। କ'ଣ ପାଇଁ ନା, ୟୁଟି ମାନେ ଫେଡେରାଲ ଷ୍ଟ୍ରକ୍ଚର୍ ପାର୍ଟ ନୁହନ୍ତି, ସେମାନେ ୟୁନିଟାରି ବା ସେଣ୍ଟର ତାଙ୍କୁ କଣ୍ଟ୍ରୋଲ କରୁଛି। ତ ୟୁଟି କେମିତି ତିଆରି ହେଇଛି ବା ୟୁଟି ମାନେ କେମିତି କ୍ରିଏସନ୍ ହେଇଛନ୍ତି, ବ୍ରିଟିଶ ରୁଲ୍ରେ ଆମର କିଛି କିଛି ଏରିଆ ଥିଲେ ସେମାନେ ସ୍କେଡ୍ୟୁଲ୍ ଡିଷ୍ଟ୍ରିକ୍ଟ ହିସାବରେ ଥିଲେ 1874ରେ। ସୋ ଲେଟର୍ ସେମାନେ କ'ଣ ହେଲେ ନା, ଚିଫ୍ କମିଶନର୍ସ ପ୍ରୋଭିନ୍ସ, ତ ସେଇଠୁ ଆମର ପ୍ରୋଭିନ୍ସ ନାଁଟା ଆସିଲା। ତ ଇଣ୍ଡିପେଣ୍ଡେନ୍ସ ପରେ ସେମାନେ ଯେଉଁ ଆମର କାଟାଗୋରି ଏ ବି ସି ଡି ଯେଉଁ ଥିଲା, ପାର୍ଟ C ଆଉ ପାର୍ଟ D ଟେରିଟୋରି ଭିତରେ ସେମାନେ ରହିଲେ।
सो 1956 रे जो दुईटा मोर आक्ट है गोटे गला सेवेन्थ कॉन्स्टिट्यूशनल अमेंडमेंट आक्ट 1956 आउ स्टेट्स रिकॉग्नाइजेशन आक्ट 1956 एई आक्ट को बेस करिकी हमर ए माने कोन ले यूनियन टेरिटरी बोली आमे जानिले तो एई आक्ट कोन करले ना तांको यूनियन टेरिटरी स्टेटस देले सो जदियो यूनियन टेरिटरी स्टेटस देले आमर जो बहुत सारा यूनियन टेरिटरी कोन हेले ना स्टेट स्टेटहुड को गेन कले तो जेमती हिमाचल प्रदेश मणिपुर त्रिपुरा मिजोराम अरुणाचल प्रदेश गोवा एमाने सब आगर कौन थे यूटी थे यूटी रु से माने स्टेट हो गले तो तुम्हें जदि बुक को जीव बुक को तुम्हें जाइकि तुम चेक कर मु सपोज 22 पेज को जाऊँ 22 पेज को गली 22 पेज को गला परे एडी कौन अच्छी यूनियन एंड इट्स टेरिटरी सो टेरिटरी परे जो आमर अच्छी कौन अच्छी इवोल्यूशन ऑफ स्टेट्स एंड यूनियन टेरिटरी तो एथरे मु जदि क्लिक करिवि ताले आमर जो इवोल्यूशन केमती हला ताकु तमे एथरे चेक करि परिबो तो प्रिंसली स्टेट फर्स्ट फर्स्ट इंटीग्रेशन हला तापरे आमर जो एटा देखो पार्ट ए पार्ट बी पार्ट सी पार्ट डी जो अछि सेही पार्ट सी पार्ट डी तो एमानु को नै कि आमर जो जिंस आमे एबे डिस्कस करले तो बहुत सारा कमीशन आसला कमीशन को बेस करिकि आमर ताकर रिकमेंडेशन आसला रिकमेंडेशन नै कि आमर स्टेट्स माने बाइफर्केशन हला बा स्टेट्स आमर 1956 रे आमर स्टेट केतरा थिला आमर देखो टोटल 14टा स्टेट थिला 14टा स्टेट थिला आउ यूनियन टेरिटरी 6टा थिला तो धीरे धीरे देखो एटा त्रिपुरा मणिपुर हिमाचल प्रदेश एउटा कोन एबे यूटी रे अछन्ति कि यूटी रे नाहन्ति तो एउटा कोन स्टेट हे जाइछ तो एई तापरे तमे जो देखिबो न्यू स्टेट एंड यूनियन टेरिटरी क्रिएटेड आफ्टर 1956 एथरे महाराष्ट्र एंड गुजरात फर्स्ट आसिले तापरे दादरा एंड नगर हवेली दादरा एंड नगर हवेली आमर पोर्तुगीज जो रूल करथिले तांकटु एटा सेपरेट हे गले तापर गोवा डामन न्यू तक विषय पडुचेरी विषय तुम यही पार्ट को तुम जाइक देख के मानने स्टेटहुड के आउ यूटी के लिए तो सही जिनस को देख तो नागालैंड जमी देख एटा 16th स्टेट अफ द इंडियन यूनियन से गेन कला यूटी वाज प्लेस अंडर कंट्रोल अफ गवर्नर अफ आसाम 1961 हरियाणा चंडीगढ़ हिमाचल प्रदेश मणिपुर त्रिपुरा मेघालय एमती है कि पूरा लास्ट जाए आमर अच्छी पूरा तेलंगाना तापरे आमर जम्मू एंड काश्मीर लद्दाख जो फॉर्मेशन होती डिटेल तुम जापर ये पार्ट को तुम जब पढ़व तो ये जब आम देखा टोटाल 8टा यूटी अच्छा सो ये आंडामान निकोबर सब बड़ कहींपर दिल्ली आंडामान निकोबर 1956 दिल्ली 1956 लाक्षादीप 1956 दादरा नगर हवेली आउ डामन डी एटा मिसीगला से आम ये जो 9टा को 8 बोली पढ़ा तापर पुडुचेरी चंडीगढ़ जम्मू एंड काश्मीर लद्दाख तेणु लद्दाख इज द लाटेस्ट यूनियन टेरिटरी लद्दाख आउ जम्मू एंड काश्मीर ता आगु लाटेस्ट किए थे चंडीगढ़ थी चंडीगढ़ लाटेस्ट यूटी थी सो 1973 रे कौन है ना लाक्षादीप वाज नोन बाय नेम अफ लाकादीप लाक्षादीप जो कहे आम तार नाँ चेंज हो गला लाकादीप मिनिपय एंड अमिनडीवी आईलैंड सो 1992 रे दिल्ली रीडेजिग्नेटेड आज नेशनल कैपिटल टेरिटरी ऑफ दिल्ली टिल 2006 पुडुचेरी वाज नोन आज पंडिचेरी सो ना गुटा टिके टिके चेंज हो तो बेसिकली आज क्वेश्चन थी तुम जो मैंने मेन आंसर राइटिंग करुच यूनियन टेरिटरी मानक कौन पर क्रिएसन करें तो कौचे सेन्टर रेट मैंने रे पी यूटी मानक कौन पर सेपरेट डिल करे तो तार रिजन अच्छी सो फास्ट रिजन सब देख पॉलिटिकल एंड एडमिनिस्ट्रेटिव कंसीडरेशन दिल्ली एंड चंडीगढ़ तो दिल्ली एंड चंडीगढ़ को देखिले आम पॉलिटिकल आउ एडमिनिस्ट्रेटिव कंसीडरेशन आम यूटी हिसाब से रखुचे सो दिल्ली को जब आम स्टेट करदेबा ताले सेंटर ऑफ कंट्रोल दिल्ली उपरे रहिबो नाही जेहेतु दिल्ली में आम पार्लियामेंट अच्छी दिल्ली में आम सुप्रीम कोर्ट अच्छी सब बड़ बड़ जिनस अच्छी से कौन स्टेट अंडर रही है से बेटर एडमिनिस्ट्रेशन पॉलिटिकल सपोर्ट आमर दिल्ली को सेपरेट यूटी स्पेशल स्टेट हिसाब से रखा जापर कल्चरल डिस्टिंक्टिवनेस पुडुचेरी दादरा एंड नगर हवेली दामन एंड डीयू एम आगु कौन थे जो आम कौन थे अलग जो ब्रिटिश मैंने आसिकी कि जो पर्तुगीज आसिकी फ्रेंच मैंने जो आसिकी तो ये जो पर्तुगीज सपोज फ्रेंच आसिकी से जो कल्चर जो अफेक्ट बा इंपैक्ट अच्छी से गुटा एवं भी तुम देखा पाइब सेथिपाई कल्चरल डिस्टिंक्टिवनेस को बेस करके सेपरेट यूटी हिसाब से कनसीडर कर स्ट्राटेजिक इंपोर्टेंस
ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଆଣ୍ଡାମାନ ନିକୋବର ଆଇଲାଣ୍ଡ ଆଉ ଲାକ୍ଷାଦ୍ୱୀପକୁ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସକୁ ବେସ୍ କରିକି ତାଙ୍କୁ ସେପାରେଟ୍ କରାଯାଇଛି ବା ସେପାରେଟ୍ ୟୁଟି ହିସାବରେ ରଖାଯାଇଛି। ତାପରେ ସ୍ପେଶିଆଲ ଟ୍ରିଟମେଣ୍ଟ ଏଣ୍ଡ କେୟାର ଅଫ୍ ବ୍ୟାକୱାର୍ଡ ଏଣ୍ଡ ଟ୍ରାଇବାଲ ପିପୁଲ, ସ୍ପେଶିଆଲ ଟ୍ରିଟମେଣ୍ଟ ଏଣ୍ଡ କେୟାର ଅଫ୍ ବ୍ୟାକୱାର୍ଡ ଏଣ୍ଡ ଟ୍ରାଇବାଲ ପିପୁଲ। ତ ବ୍ୟାକୱାର୍ଡ ଆଉ ଟ୍ରାଇବାଲ ପିପୁଲ ଆମର ଏଇଥିରେ ଅଛନ୍ତି ମିଜୋରାମ, ମଣିପୁର, ତ୍ରିପୁରା, ଅରୁଣାଚଳ ପ୍ରଦେଶ। ତ ଏମାନେ କ'ଣ ହେଲେ ନା ପରେ ଷ୍ଟେଟକୁ କନଭର୍ଟ ହେଇଗଲେ। ସୋ 2019ରେ ଆମର କ'ଣ ହେଲା ନା ଜାମ୍ମୁ ଏଣ୍ଡ କାଶ୍ମୀର ବାଇଫର୍କେଟେଡ୍ ହେଇଗଲା ଦୁଇଟା ସେପାରେଟ୍ ୟୁନିଅନ୍ ଟେରିଟୋରିକୁ, ଏଇଟା ତୁମେ ସମସ୍ତେ ଜାଣିଥିବ। ତ ଜାମ୍ମୁ ଏଣ୍ଡ କାଶ୍ମୀର ଆଉ ଲଦାଖ, ସୋ ତାକୁ କୋଉ ଆକ୍ଟକୁ ବେସ୍ କରିକି ହେଲା ନା ଜାମ୍ମୁ ଏଣ୍ଡ କାଶ୍ମୀର ରିଅର୍ଗାନାଇଜେସନ୍ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଲା, ତାପରେ ଏଇଟା ଦୁଇଟା ୟୁଟିରେ କନଭର୍ଟ ହେଇଗଲା। ତ ଆମର ଯଦି ଆମେ ଦେଖିବା ଲଦାଖ ଯେଉଁ ଅଛି, ଲଦାଖ ଯେତେବେଳେ ଆମର ଯେଉଁ କ୍ରିଏଟ୍ ହେଲା ଲଦାଖକୁ ଆମର କ'ଣ, ଲଦାଖ ବି ବହୁତ ବଡ଼ ପାର୍ଟଟା, ଲାର୍ଜ ଏରିଆ, ମାନେ ଗୋଟେ ଷ୍ଟେଟ୍ ଭଳିଆ ତାର ପାର୍ଟ ଅଛି, ବଟ୍ ଆମର ପପୁଲେସନ୍ ଠିକ୍ସେ ତାର ଡେନ୍ସିଟି କମ୍ ଅଛି, ସ୍ପାର୍ସଲି ପପୁଲେଟେଡ୍ ୱିଥ୍ ଏ ଭେରି ଡିଫିକଲ୍ଟ ଟେରାଇନ୍। ସୋ ଦେୟାର ହାଜ୍ ବିନ୍ ଏ ଲଙ୍ଗ୍ ପେଣ୍ଡିଂ ଡିମାଣ୍ଡ ଅଫ୍ ଦ ପିପୁଲ୍ ଅଫ୍ ଲଦାଖ, ଲଦାଖକୁ ସେପାରେଟ୍ ୟୁଟି ବୋଲି ଡିକ୍ଲାର କରାଯାଉ ବୋଲିକି ଆଗରୁ ଡିମାଣ୍ଡ ଥିଲା। ତେଣୁ ୟୁନିଅନ୍ ଟେରିଟୋରି ଅଫ୍ ଲଦାଖ ୱିଲ୍ ବି ୱିଦାଉଟ୍ ଏ ଲେଜିସ୍ଲେଚର୍। ବଟ୍ ଆନଦର ସାଇଡ୍ ଜାମ୍ମୁ ଏଣ୍ଡ କାଶ୍ମୀର ଯେଉଁ କ୍ରିଏଟ୍ ହେଲା, ବେସିକାଲି ଜାମ୍ମୁ ଏଣ୍ଡ କାଶ୍ମୀରକୁ ଯେଉଁ ତାର ତାକୁ କ'ଣ ପାଇଁ ରଖା ସେପାରେଟ୍ ୟୁଟି କରାଗଲା ନା ତାଙ୍କର ଇଣ୍ଟରନାଲ୍ ସିକ୍ୟୁରିଟି ଆଉ କ୍ରସ୍ ବର୍ଡର ଟେରୋରିଜିମ୍ ସେତେବେଳେ ବହୁତ ବଢ଼ି ଯାଇଥିଲା, ସେଥିପାଇଁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇସବୁ ଜିନିଷ କରାଯାଇଥିଲା। ସୋ ୟୁନିଅନ୍ ଟେରିଟୋରି ଅଫ୍ ଜାମ୍ମୁ ଏଣ୍ଡ କାଶ୍ମୀର ୱିଲ୍ ବି ୱିଥ୍ ଏ ଲେଜିସ୍ଲେଚର୍, ତେଣୁ ଏଥିରେ ଆମର ଲେଜିସ୍ଲେଚର୍ ରହିବ। ଦିଲ୍ଲୀ ପୁଡୁଚେରୀରେ ଯେମିତି ଲେଜିସ୍ଲେଚର୍ ଅଛି, ସେମିତି ଜାମ୍ମୁ ଏଣ୍ଡ କାଶ୍ମୀରରେ ଲେଜିସ୍ଲେଚର୍ ରହିବ। ଦେଖ ଆମେ ପଲିଟି ସବୁ ପଢ଼ି ସାରିଲେଣି, ତ ଆଜିର କ୍ଲାସ୍ ପରେ ତମର ଯେଉଁ କନଷ୍ଟିଟ୍ୟୁସନାଲ୍ ବଡି ଯେଉଁ କାଲି ପଢ଼ିବା ସେଥିରେ ଆମର ପ୍ରାୟ 80% ପାଠ ଆମେ କମ୍ପ୍ଲିଟ୍ କରିସାରିଲେଣି। ତେଣୁ ଯେଉଁମାନେ ମାନେ ଗୋଟେ ଗୋଟେ ଚାପ୍ଟର ଯେଉଁ କମ୍ପ୍ଲିଟ୍ କରିନ, ସେମାନେ ପ୍ରିଭିୟସ୍ ଚାପ୍ଟରକୁ ବି ଯାଇକି ତମେ ପଢ଼ିପାରିବ ଏବେ। ତାପରେ ଦେଖ ଆଡମିନିଷ୍ଟ୍ରେସନ୍ ଅଫ୍ ୟୁନିଅନ୍ ଟେରିଟୋରି, ୟୁନିଅନ୍ ଟେରିଟୋରି ମାନଙ୍କୁ ଆଡମିନିଷ୍ଟର ଆମେ କେମିତି କରିବା, ମୁଁ ଦେଖେଇଥିଲି ତମକୁ ପାର୍ଟ ଏଇଟ୍ ମୁଁ ତମକୁ ଦେଖେଇଥିଲି। ପାର୍ଟ ଏଇଟ୍ ଯେଉଁ ଅଛି, ପାର୍ଟ ଏଇଟ୍ ଆମର ଆର୍ଟିକିଲ୍ 239 ଆଉ 241ରେ ଆମର ଏଇ ଯେଉଁ ୟୁଟି ମାନଙ୍କର ଆଡମିନିଷ୍ଟ୍ରେସନକୁ ନେଇକି ପ୍ରୋଭିଜନ୍ ସବୁ ଅଛି। ସୋ ଅଲ୍ ଦା ୟୁନିଅନ୍ ଟେରିଟୋରି ବିଲଙ୍ଗ୍ ଟୁ ୱାନ୍ କାଟେଗୋରି, ଦେୟାର ଇଜ୍ ନୋ ୟୁନିଫର୍ମିଟି ଇନ୍ ଦେୟାର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍। ସୋ ଏଭ୍ରି ୟୁନିଅନ୍ ଟେରିଟୋରି ଇଜ୍ ଆଡମିନିଷ୍ଟର୍ ବାଇ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ସବୁ ୟୁଟିକୁ ଆଡମିନିଷ୍ଟର୍ କରନ୍ତି ଥ୍ରୋ ବାଇ ଆଡମିନିଷ୍ଟ୍ରେଟର୍, ତ ଆଡମିନିଷ୍ଟ୍ରେଟର୍ ମାନଙ୍କୁ ସେ ଆପଏଣ୍ଟମେଣ୍ଟ କରନ୍ତି। ସେ ଯେଉଁ ଆଡମିନିଷ୍ଟ୍ରେଟର୍ ମାନେ ତାଙ୍କୁ ତାଙ୍କର ନାଁ ସବୁ ଅଲଗା ଡେଜିଗ୍ନେଟ୍ ହେଇଥାଏ, ଯେମିତି ଆମର ଏଠି କ'ଣ ଯଦି ଆମେ ଦେଖିବା ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ନିକୋବର, ଜାମ୍ମୁ ଏଣ୍ଡ କାଶ୍ମୀର, ଏଥିରେ ଆମେ ତାଙ୍କୁ କହୁଛେ, ସେ ଆଡମିନିଷ୍ଟ୍ରେଟରକୁ କ'ଣ କହୁଛେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର କହୁଛେ। ବଟ୍ ଚଣ୍ଡିଗଡ଼, ଦାଦ୍ରା ଆଣ୍ଡ ନଗର ହାବେଲି, ଦାମନ ଆଣ୍ଡ ଡିଉ, ଲାକ୍ଷାଦ୍ୱୀପ, ଏଥିରେ ଆମେ କ'ଣ କହୁଛେ ତାଙ୍କୁ, ସିମ୍ପଲି ସିମ୍ପଲି କ'ଣ କହୁଛେ, ଆଡମିନିଷ୍ଟ୍ରେଟର, ଖାଲି ଆଡମିନିଷ୍ଟ୍ରେଟର କହୁଛେ। ସୋ ପ୍ରେସିଡେଣ୍ଟ କ୍ୟାନ୍ ଏଲସୋ ଆପଏଣ୍ଟ ଦ ଗଭର୍ଣ୍ଣର ଅଫ୍ ଏ ଷ୍ଟେଟ୍ ଆଜ୍ ଆଡମିନିଷ୍ଟ୍ରେଟର ଅଫ୍ ଆନ୍ ଆଡଜଏନିଂ ୟୁନିଅନ୍ ଟେରିଟୋରି। ସୋ ଇନ୍ ଦ୍ୟାଟ କାପାସିଟି ଗଭର୍ଣ୍ଣର ଇଜ୍ ଟୁ ଆକ୍ଟ ଇଣ୍ଡିପେଣ୍ଡେଣ୍ଟଲି ଅଫ୍ ହିଜ୍ କାଉନସିଲ୍ ଅଫ୍ ମିନିଷ୍ଟର। ସୋ ଏଇସବୁ ଜିନିଷ ଆମେ ଦେଖିପାରିଲେ। ତାପରେ ୟୁଟି ଯେଉଁ ଆମର ପଡୁଚେରୀ ଯେଉଁ 1963ରେ ଆମର ହେଲା, ଦିଲ୍ଲୀ 1992ରେ, ଜାମ୍ମୁ ଆଣ୍ଡ କାଶ୍ମୀର 2019 ଆର୍ ପ୍ରୋଭାଇଡେଡ୍ ୱିଥ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି। ତ ପୁଡୁଚେରୀ, ଦିଲ୍ଲୀ ଆଉ ଜାମ୍ମୁ ଆଣ୍ଡ କାଶ୍ମୀରରେ ଆମର କ'ଣ ଅଛି, ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଏଷ୍ଟାବ୍ଲିଶ୍ ହେବ, ଏଣ୍ଡ ଏ କାଉନସିଲ୍ ଅଫ୍ ମିନିଷ୍ଟର ହେଡେଡ୍ ବାଇ ଚିଫ୍ ମିନିଷ୍ଟର। ସମସ୍ତେ ଜାଣିଛ ଦିଲ୍ଲୀର ଯେଉଁ ଦିଲ୍ଲୀରେ ଆମର ଚିଫ୍ ମିନିଷ୍ଟର ଅଛନ୍ତି ଅରବିନ୍ଦ କେଜରିୱାଲ, ସେମିତି ପୁଡୁଚେରୀରେ ବି ଅଛନ୍ତି ଚିଫ୍ ମିନିଷ୍ଟର। ଜାମ୍ମୁ ଆଣ୍ଡ କାଶ୍ମୀର ଯେହେତୁ ନୂଆ ହେଇଛି, ସେଟା ଏବେ ଇଲେକ୍ସନ୍ ହେବ, ଇଲେକ୍ସନ୍ ହେଲା ଫଳରେ ପରେ ଆମର କ'ଣ ହେବ, ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଆସିବ, କାଉନସିଲ୍ ଅଫ୍ ମିନିଷ୍ଟର ହେବେ, ଚିଫ୍ ମିନିଷ୍ଟର ହେବେ। ତାପରେ ରିମେନିଂ ସିକ୍ସ ୟୁନିଅନ୍ ଟେରିଟୋରି ଡୁ ନଟ୍ ହାଭ୍ ସଚ୍ ପପୁଲାର ପଲିଟିକାଲ ଇନଷ୍ଟିଟ୍ୟୁସନ୍, ବଟ୍ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସଚ୍ ଇନଷ୍ଟିଟ୍ୟୁସନ୍ ଦ ୟୁନିଅନ୍ ଟେରିଟୋରି ଡଜ୍ ନଟ୍ ଡିମିନିଶ୍ ଦ ସୁପ୍ରିମ୍ କଣ୍ଟ୍ରୋଲ୍ ଅଫ୍ ଦ ପ୍ରେସିଡେଣ୍ଟ ଏଣ୍ଡ ପାର୍ଲିଆମେଣ୍ଟ ଓଭର ଦେମ୍। ତ ଯଦିଓ ଆମେ ତାକୁ ଷ୍ଟେଟ୍ ଡିକ୍ଲାର କରିଦେଇଛେ ଦିଲ୍ଲୀ, ଜାମ୍ମୁ ଆଣ୍ଡ କାଶ୍ମୀର ମାନଙ୍କୁ, ତାଙ୍କର ଲିମିଟେସନ୍ ବହୁତ ଅଛି, ଓକେ। ସୋ କିଛି କିଛି ସବଜେକ୍ଟରେ ସେମାନେ କିଛି କରିପାରିବେ ନାହିଁ, ସେଟା କଣ୍ଟ୍ରୋଲ କାହାର ଅଛି, ସେଣ୍ଟର ଅଛି। ତ ଯେଉଁମାନେ ବେସିକାଲି ନର୍ମାଲ ଜିନିଷ ଗୁଡ଼ାକୁ ଆଡମିନିଷ୍ଟ୍ରେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଷ୍ଟେଟ୍ ମାନଙ୍କୁ ସେପାରେଟ୍ ରଖାଯାଇଛି। ତ ପାର୍ଲିଆମେଣ୍ଟ କ'ଣ କରିପାରିବେ ନା, ସବୁ ଏନି ସବଜେକ୍ଟ ଅଫ୍ 3 ଲିଷ୍ଟ ଇନକ୍ଲୁଡିଂ ଷ୍ଟେଟ୍ ଲିଡ୍ ଫର୍ ୟୁନିଅନ୍ ଟେରିଟୋରି। ତ ୟୁନିଅନ୍ ଟେରିଟୋରି କେସ୍ରେ ପାର୍ଲିଆମେଣ୍ଟ ସବୁ ୟୁନିଅନ୍ ଟେରିଟୋରିକୁ ନେଇକି ଯଦି କିଛି ଲ ମେକିଂ କରୁଛନ୍ତି, ତାହେଲେ ସବୁ ସବଜେକ୍ଟକୁ ନେଇକି ସେମାନେ ପାର୍ଲିଆମେଣ୍ଟରେ ଲ କରିପାରିବେ। ସୋ ପାର୍ଲିଆମେଣ୍ଟ ଯେଉଁ ଅଛି, ଏଇ ଯେଉଁ ପାୱାର ଅଛି, ଦ୍ୟାଟ ଅଲସୋ ଏକ୍ସଟେଣ୍ଡ ଟୁ ପୁଡୁଚେରୀ, ଦିଲ୍ଲୀ ଏଣ୍ଡ ଜାମ୍ମୁ ଏଣ୍ଡ କାଶ୍ମୀର, ହ୍ୱିଚ୍ ହାଭ୍ ଦେୟାର ଓନ୍ ଲୋକାଲ ଲେଜିସ୍ଲେଚର। ଦିସ୍ ମିନ୍ସ ଦ୍ୟାଟ ଲେଜିସ୍ଲେଟିଭ୍ ପାୱାର ଅଫ୍ ପାର୍ଲିଆମେଣ୍ଟ
For UT on subject of the state list remain unaffected even after establishing a local legislature for them. Suppose Delhi government कौन कला ना वोटे bill pass कला सही ताकू जो दिया मैं देखिवा सही time रे parliament भी वोटे bill pass कला but शेरा कोड़ा प्रिविल हो parliament जो bill pass कला सही time प्रिविल हो ये इटा प्रिविल ही परिवो नहीं इट लिखा ही ची so but the legislative assembly of Puducherry can also make law on any subject of the state list and concurrent list. Similarly, Legislative Assembly of Delhi can make law on any subject of the state list and concurrently. But Delhi government कौन करी परी बनी? Public order ऊपर किसी करी परी बनी? Police ऊपर किसी करी परी बनी? Land ऊपर किसी करी परी बनी? ये तीन टा जिनसो को मन रखियो. Delhi government को को जिनसो को नहीं की law making करी परी बो नहीं. Public order, police आउ land. Public order, police आउ land. PPL. Same thing, Legislative Assembly of Jammu and Kashmir can make law on any subject of the state list except public order and police. Then Jammu and Kashmir and Delhi with the difference kaan, amaro land re law kari paribo, Jammu and Kashmir, but Delhi land re kari paribo nahi. But Puducherry sabure kari paribo, taru kichi, taku exception kichi nahi. Tapre president can make regulation for peace, progress and good government of the Andaman Nicobar Island, Lakshadweep, Dadra and Nagar Haveli, Daman Diu and Ladakh. In case of Puducherry also, President can legislate by making regulation but only when the assembly is suspended or dissolved. So a regulation made by President has same force and effect as an act of parliament and can also repeal or amend any act of the parliament in relation to this union territory. Ebe jodi tome dekhibo, ebe ko union territory news re thila, taro administrator gote rule korithile jote ki local mane support kori nathile. क्या कोई परी हो लक्षदीप तो लक्षदीप रो जो तारो जो एडमिनिस्ट्रेटर जो ऑर्डर बाहर करथले से ऑर्डर को माने अपोज करथले त ताकु तमे ग्रुप रे पोस्ट कर देबी ताकु जो ऑफिशियल चैनल ले से ऑफिशियल चैनल ले तमे देखिबो ताकु गोथ्रो करिबो गोथ्रो करले आउ टिके जिंस तमे जानि परिबो तापर देखो पार्लियामेंट कैन एस्टैब्लिश हाई कोर्ट फॉर ए यूनियन टेरिटरी और पुट इट अंडर ए जुरिसडिक्शन ऑफ द हाई कोर्ट ऑफ एडजेसेंट state. So Delhi is the only union territory that has high court of its own since 1966. Tanu mane rakhibo sabu union territory bhitre Delhi ra separate high court achi. Au ko union territory ra nahi. Bombay high court has got jurisdiction over two UT. Dadra and Nagar Haveli, Daman and Diu. Eta gote hi jaichi. Tanu Bombay high court bhitre amaro Bombay high court ra gote jurisdiction rauchi. Dadra and Nagar Haveli and Daman Diu. Andaman Nicobar Island and Chandigarh Lakshadweep and Puducherry are placed under Kolkata. Andaman Nicobar, Kolkata High Court. Chandigarh, Punjab High Court. Lakshadweep, Haryana High Court. Akon. Chandigarh, Lakshadweep, Karo. Kerala High Court. Punjab and Haryana jo High Court achi, set under Chandigarh jauchi. Tapare Lakshadweep hela Kerala. Aur Puducherry ko High Court, Madras High Court. Tanu eta mon rakhibo. Tame taku just separate kariki lekhibo. Jammu and Kashmir High Court is a common High Court for two union territories, Jammu and Kashmir and Ladakh. तो हमें कोई परिवर्तन ये खाली Jammu and Kashmir रे separate गोटे UT अच्छी. दिल्ली रे खाली गोटे UT अच्छी. तारो jurisdiction खाली दिल्ली को नहीं की अच्छी. But Jammu and Kashmir रे दीटा UT को नहीं की अच्छी. So दिल्ली सब बोले हमारा चर्चा रहता है समस्त जाने थी वो controversy रहता है. तेणु दिल्ली को आम स्पेशल प्रोविजन करा जाइछि 69th कॉन्स्टिट्यूशनल अमेंडमेंट एक्ट 1991 ताको ए एक्ट थ्रो रे आमरो कोन हिछि ना स्पेशल स्टेटस ताको दिया जाइछि यूनियन टेरिटरी को ताको आमे कोन कहू छे नेशनल कैपिटल टेरिटरी ऑफ दिल्ली एंड डेजिग्नेटेड द एडमिनिस्ट्रेटर ऑफ दिल्ली एज लेफ्टिनेंट गवर्नर सो इट क्रिएटेड ए लेजिस्लेटिव असेंबली ए जो स्पेशल प्रोविजन रे आमरो कोन मिलिछि ताको लेफ्टिनेंट गवर्नर मिलिछि तापरे Legislative Assembly or Council of Minister for Delhi. So previously Delhi had a Metropolitan Council and an Executive Council. आमे पढ़ितले, आमरो कौन पढ़ितले? Municipal bodies पढ़ितले. Municipal bodies भीतर आमे कौन पढ़ितले? ना आमरो Metropolitan जो Council पढ़ितले, तो सही वाले वाले दिल्ली वाले सही वाले area थिला. But एबे Delhi is not a Metropolitan Council, but it is a special status of the UT, बा special status of the state. माने ताकू स्वतंत्र स्टेट हिसाब रे ताकू मान्यता दिया जाइछ तो असेंबली रो स्ट्रेंथ केते 70 मेंबर तमे जो माने इलेक्शन फॉलो करथबो जेते बडे चीफ मिनिस्टर जितिले हमर जो आम आदमी पार्टी सेते बडे 67 टा सीट जितिले आम आदमी पार्टी वाला तीनटा सीट बीजेपी माने जितिले त
ତେଣୁ ଟୋଟାଲ ଆମର 70 ମେମ୍ବର ଅଛନ୍ତି ଦିଲ୍ଲୀ ଆସେମ୍ବଲିରେ। ଏଇଟା କ୍ୱେଶ୍ଚନ ଆସିବନି, ବଟ୍ ଜାଣିଥିବା ଦରକାର, ଜେନେରାଲ ନଲେଜ ଭଳିଆ ତୁମେ ଜାଣିଥାଅ। ସୋ ଆସେମ୍ବଲି କ୍ୟାନ୍ ମେକ୍ ଲ ଅନ୍ ଅଲ୍ ଦ ମ୍ୟାଟର ଏକ୍ସେପ୍ଟ, ଆମର କୋଉଟା ଷ୍ଟେଟ ଲିଷ୍ଟ କରିପାରିବ, କନକରେଣ୍ଟ ଲିଷ୍ଟ କରିପାରିବ, ବଟ୍ କୋଉଥିରେ କରିପାରିବନି, ପବ୍ଲିକ ଅର୍ଡର, ପୋଲିସ ଆଉ ଲ୍ୟାଣ୍ଡରେ କରିପାରିବନି, ଯୋଉଟା ଆମେ ଡିସ୍କସ୍ କରିଥିଲେ ଏବେ। ବଟ୍ ଦ ଲ ଅଫ୍ ପାର୍ଲିଆମେଣ୍ଟ ପ୍ରିଭେଲ ଓଭର ଦୋଜ୍ ମେଡ୍ ବାଇ ଦ ଆସେମ୍ବଲି। ଯଦି ଆସେମ୍ବଲି ଯାହା ବି ଲ ପାସ୍ କରୁ, ପାର୍ଲିଆମେଣ୍ଟ ଯଦି ତାକୁ ତାକୁ ସେଇ ସବଜେକ୍ଟକୁ ବେସ୍ କରିକି ଲ ମେକିଂ କରିଥିବ, ପାର୍ଲିଆମେଣ୍ଟର ଲଟାକୁ ହିଁ ପ୍ରିଭିଲ କରାଯିବ। ଦ ଷ୍ଟ୍ରେଙ୍ଥ ଅଫ୍ କାଉନସିଲ୍ ଅଫ୍ ମିନିଷ୍ଟର ଇଜ୍ ଫିକ୍ସଡ୍ ଏଟ୍ 10% ଅଫ୍ ଦ ଟୋଟାଲ ଷ୍ଟ୍ରେଙ୍ଥ ଅଫ୍ ଆସେମ୍ବଲି, ଦ୍ୟାଟ୍ ଇଜ୍ 7 ୱାନ୍ ଚିଫ୍ ମିନିଷ୍ଟର ଏଣ୍ଡ 6 ଅଦର ମିନିଷ୍ଟର। ଟୋଟାଲ ଆମର ଷ୍ଟ୍ରେଙ୍ଥ କାଉନସିଲ୍ ଅଫ୍ ମିନିଷ୍ଟର କେତେ, ଷ୍ଟ୍ରେଙ୍ଥ ଅଫ୍ ଦ ଟୋଟାଲ କାଉନସିଲ୍ ଅଫ୍ ମିନିଷ୍ଟର ଇଜ୍ ଫିକ୍ସଡ୍ ଏଟ୍ 10% ଅଫ୍ ଦ ଟୋଟାଲ। ତା ମାନେ କ'ଣ, ଟୋଟାଲ 70 ଜଣ ଆମର ଟୋଟାଲ ମେମ୍ବର, 70ରେ 10% 7, ତେଣୁ ମ୍ୟାକ୍ସିମମ୍ 7 କାଉନସିଲ୍ ଅଫ୍ ମିନିଷ୍ଟର ହେଇପାରିବେ। ତାପରେ ଚିଫ୍ ମିନିଷ୍ଟର ଇଜ୍ ଆପଏଣ୍ଟେଡ୍ ବାଇ ପ୍ରେସିଡେଣ୍ଟ, ନଟ୍ ବାଇ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଚିଫ୍ ମିନିଷ୍ଟରଙ୍କୁ ଆମର ନର୍ମାଲି କିଏ ଆପଏଣ୍ଟମେଣ୍ଟ କରନ୍ତି, ଷ୍ଟେଟ୍ ଗୁଡ଼ାରେ ଗଭର୍ଣ୍ଣର ଆପଏଣ୍ଟ କରନ୍ତି, କିନ୍ତୁ ଏଥିରେ ଚିଫ୍ ମିନିଷ୍ଟରଙ୍କୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ। ସୋ ଅଦର ମିନିଷ୍ଟର୍ସ ଆର୍ ଆପଏଣ୍ଟେଡ୍ ବାଇ ପ୍ରେସିଡେଣ୍ଟ ଅନ୍ ଦ ଆଡଭାଇସ୍ ଅଫ୍ ଚିଫ୍ ମିନିଷ୍ଟର। ତ ଅଦର ମିନିଷ୍ଟରମାନଙ୍କୁ ବି ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି, ଚିଫ୍ ମିନିଷ୍ଟର ତାଙ୍କୁ ଆଡଭାଇସ୍ କରନ୍ତି। ସୋ ମିନିଷ୍ଟର ହୋଲ୍ଡ ଅଫିସ୍ ଡ୍ୟୁରିଂ ଦ ପ୍ଲେଜର୍ ଅଫ୍ ଦ ପ୍ରେସିଡେଣ୍ଟ। ଦ କାଉନସିଲ୍ ଅଫ୍ ମିନିଷ୍ଟର ଇଜ୍ କଲେକ୍ଟିଭଲି ରେସ୍ପନ୍ସିବୁଲ୍ ଟୁ ଆସେମ୍ବଲି, ଯେଉଁଟା ଆମର ନର୍ମାଲ କେସ୍ରେ ହୁଏ। ତାପରେ କାଉନସିଲ୍ ଅଫ୍ ମିନିଷ୍ଟର ହେଡେଡ୍ ବାଇ ଚିଫ୍ ମିନିଷ୍ଟର ଏଡ୍ ଆଣ୍ଡ ଆଡଭାଇଜ୍ ଦ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଇନ୍ କେସ୍ ଇନ୍ ଦ ଏକ୍ସରସାଇଜ୍ ଅଫ୍ ହିଜ୍ ଫଙ୍କସନ୍ ଏକ୍ସେପ୍ଟ ଇନ୍ ସୋ ଫାର୍ ଆଜ୍ ହି ରିକ୍ୱାର୍ଡ ଟୁ ଆକ୍ଟ ଇନ୍ ହିଜ୍ ଡିସ୍କ୍ରିପ୍ସନ୍। ୟାକୁ ବେସ୍ କରିକି କ'ଣ ଅଛି ନା, ତମେ ଆମେ ଏଇ ଯେଉଁ ଦିଲ୍ଲୀକୁ ଛାଡ଼ିକି, ଦିଲ୍ଲୀ କ'ଣ ହେଇଛି ନା, ଆମର ଯେଉଁ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅଛି 2021ରେ ଗୋଟେ ସେପାରେଟ୍ ଆକ୍ଟ ଆସିଛି, ତା ଏଇ ଯେଉଁ ପ୍ରୋଭିଜନକୁ ସେ ରିପ୍ଲେସ୍ କରିଛି। ମୁଁ ତାକୁ ଜଷ୍ଟ ଓପନ୍ କରୁଛି, ତମେ ଦେଖିଲେ ଜାଣିପାରିବ। ମନ୍ଥଲି କରେଣ୍ଟ ଆଫେୟାର ମେ ମନ୍ଥକୁ ଯିବ, ମେ ମନ୍ଥରେ ଗଲେ ସେଥିରେ ଥିବ। ମେରେ ନାହିଁ, ମେ ବି ଅଲଗା ମନ୍ଥରେ ଅଛି। ଓକେ, ଜଷ୍ଟ ୱେଟ୍ କର, ମୁଁ ଖୋଲି ଦେଉଛି। ଏଇଟା ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଅଫ୍ ଦିଲ୍ଲୀ ଆମେଣ୍ଡମେଣ୍ଟ ଆକ୍ଟ ଅଫ୍ 2021। ତ ସେ ଯେଉଁ 69th କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟର ଅପଗ୍ରେଡ୍ ଭର୍ସନ୍, କେଉଁଟା ଏଇ ଆକ୍ଟଟା ଅପଗ୍ରେଡ୍ ଭର୍ସନ୍, GNCTD 2021। ତ ତାକୁ ମୁଁ ଜଷ୍ଟ ତୁମକୁ ଦେଖାଉଛି, ତୁମେ ତାକୁ ଯାଇକି ଚେକ୍ କରିବ, ତୁମର ୱିକ୍ଲି ଯେଉଁ ଟେଷ୍ଟ ହେବ ସେଇଥିରୁ କ୍ୱେଶ୍ଚନ୍ ବି ଆସିବ, ତେଣୁ ତାକୁ ତୁମେ ଭଲସେ ପଢ଼ିବ। ଦେଖ ଏଠି ଆମର ଅଛି, ତ ଆମର କ'ଣ କହୁଛି ନା, 233 ଏ, ଯେହେତୁ 69th କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1991 କ'ଣ କରିଥିଲା, ଏଇ ଆର୍ଟିକିଲକୁ ଇନସର୍ଟ କରିଥିଲା, ସେଥିପାଇଁ ଆମର କ'ଣ ଅଛି ନା, ସ୍ପେଶିଆଲ ଷ୍ଟାଟସ୍ ଟୁ ଦିଲ୍ଲୀ, ଦିଲ୍ଲୀକୁ ସ୍ପେଶିଆଲ ଷ୍ଟାଟସ୍ ପ୍ରୋଭାଇଡ୍ କରାଯାଇଛି। ପବ୍ଲିକ ଅର୍ଡର, ପୋଲିସ ଆଉ ଲ୍ୟାଣ୍ଡକୁ ଛାଡ଼ିକି ଦିଲ୍ଲୀ ସବୁ ଲୋକ, ସବୁ ଷ୍ଟେଟ୍ ଆଉ କନକରେଣ୍ଟ ସବଜେକ୍ଟକୁ ନେଇକି ଲ ମେକିଂ କରିପାରିବ। ତ ସେଇ ଜିନିଷ ସବୁ ଲେଖା ହେଇଛି ଏଇଠି ଦେଖ। 2021 ଆକ୍ଟ ସେପାରେଟ୍ ଦେଇଛି, ଆଉ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଏନ୍ସିଟି ଅଫ୍ ଦିଲ୍ଲୀ ଭର୍ସେସ୍ ଏଇ କେସ୍ ଯେଉଁ ଅଛି, ଏଥିରେ ଆମର କ'ଣ ଅଛି ନା, ଆମର ଯେଉଁ ବହୁତ ସାରା ପ୍ରୋଭିଜନର ମିନିଂ ସବୁ ଚେଞ୍ଜ ହେଇଛି। ଆମର କ'ଣ ହେଇଥିଲା ନା, 69th ଆମେଣ୍ଡମେଣ୍ଟ ଆକ୍ଟ ଫଳରେ ଆମର ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ଆମର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଉ ମିନିଷ୍ଟର ମାନଙ୍କ ଭିତରେ ସବୁବେଳେ ପଡ଼ୁନଥିଲା, ସେଥିପାଇଁ ତାକୁ କ୍ଲାରିଫାଏ କରିବା ପାଇଁ ଏଇ ଆକ୍ଟ ଆସିଛି। ତେଣୁ ଗଭର୍ଣ୍ଣମେଣ୍ଟର ମିନିଂ କ'ଣ ଏଠାରେ ଦେଇଛି, ତ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ 2018ରେ ଯେଉଁ ଗୋଟେ କେସ୍ ହେଇଥିଲା, ସେଥିରେ ସୁପ୍ରିମ କୋର୍ଟ କ'ଣ କହିଥିଲେ ନା, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଉଡ୍ ବାଉଣ୍ଡ ବାଇ ଏଡ୍ ଆଣ୍ଡ ଆଡଭାଇସ୍ ଅଫ୍ ଦ କାଉନସିଲ୍ ଅଫ୍ ମିନିଷ୍ଟର ଇନ୍ ମ୍ୟାଟର ଦ୍ୟାଟ ୱେଆର୍ ନଟ୍ ଡାଇରେକ୍ଟଲି ଅଣ୍ଡର କଣ୍ଟ୍ରୋଲ ଅଫ୍ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଇଠି କ'ଣ କୁହାଗଲା ନା, ଟର୍ମ ଗଭର୍ଣ୍ଣମେଣ୍ଟ ଇନ୍ ଲ ମେଡ୍ ବାଇ ଦ ଲେଜିସ୍ଲେଟିଭ୍ ଆସେମ୍ବଲି ସାଲ୍ ମିନ୍
ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓକେ। ତ ଏମିତି ଯେଉଁ ଚାରିଟା ଅଲଗା ଅଲଗା ଯେଉଁ ପ୍ରୋଭିଜନ ଅଛି ତାକୁ ନେଇକି ତୁମେ ପଢ଼ିବ। ତ ଏଇ ଯେଉଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଟୋଟାଲ ଯେଉଁ ଇଭଲ୍ୟୁସନ୍ ଏଥିରେ ଦେଇଛି, ଦିଲ୍ଲୀ ଆଗରୁ କ'ଣ ଥିଲା, ପାର୍ଟ ସି ଷ୍ଟେଟ ଥିଲା, ତାପରେ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଆସିଲା 1951ରେ, ଲେଜିସ୍ଲେଟିଭ୍ ଆସେମ୍ବ୍ଲି ୱାଜ୍ କ୍ରିଏଟେଡ୍ ୱିଥ୍ ଇଲେକ୍ଟେଡ୍ ସିଏମ୍, ତାପରେ ଷ୍ଟେଟ୍ସ ରେକଗ୍ନାଇଜେସନ୍ ଆକ୍ଟ ଆମର ଆସିଲା, ଦିଲ୍ଲୀ ବିକେମ୍ ଏ ୟୁଟି ଟୁ ଆଡମିନିଷ୍ଟର ବାଇ ଆଡମିନିଷ୍ଟ୍ରେଟର ଆପଏଣ୍ଟେଡ୍ ବାଇ ପ୍ରେସିଡେଣ୍ଟ, ତାପରେ 1966ରେ ଆସିଲା ଦିଲ୍ଲୀ ଆଡମିନିଷ୍ଟ୍ରେସନ୍ ଆକ୍ଟ 1966 ପ୍ରୋଭାଇଡେଡ୍ ଫର ଏ ଲିମିଟେଡ୍ ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ ଇନ୍ ଦିଲ୍ଲୀ ଥ୍ରୁ ଏ ମେଟ୍ରୋପଲିଟାନ୍ କାଉନସିଲ୍। 1991ରେ ଆମର କ'ଣ ଆସିଲା ନା 69th କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ବେସ୍ଡ ଅନ୍ ରେକମେଣ୍ଡେସନ୍ ଅଫ୍ ବାଲକ୍ରିଷ୍ଣ କମିଟି ରିପୋର୍ଟ ଏଣ୍ଡ GNCTD ଆକ୍ଟ 1991 ପାସ୍ଟ ଓକେ। ତେଣୁ ଏଇ ଜିନିଷକୁ ମନେ ରଖିବ। ତାପରେ ୟୁନିୟନ ଟେରିଟୋରି ଗୁଡ଼ାକୁ ମ୍ୟାନେଜ୍ କରିବା ପାଇଁ ଗୋଟେ ଆଡଭାଇଜରି କମିଟି ଅଛି। ତ ସେ ଆଡଭାଇଜରି କମିଟି କାହା ଅଣ୍ଡର ରହୁଛି ନା, ଅଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୁଲ 1961 ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଇଜ୍ ଦ ନୋଡାଲ ମିନିଷ୍ଟ୍ରି ଅଫ୍ ଅଲ୍ ମ୍ୟାଟର ଅଫ୍ ୟୁନିୟନ ଟେରିଟୋରି ରିଲେଟିଂ ଟୁ ଲେଜିସ୍ଲେସନ୍, ଫାଇନାନ୍ସ ଏଣ୍ଡ ବଜେଟ୍ସ, ସର୍ଭିସ୍ ଏଣ୍ଡ ଆପଏଣ୍ଟମେଣ୍ଟ ଅଫ୍ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏଣ୍ଡ ଆଡମିନିଷ୍ଟ୍ରେଟର। ତ ସବୁ ଜିନିଷକୁ ନେଇକି ରେସ୍ପନ୍ସିବୁଲ କିଏ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର। ସୋ ସବୁ ଷ୍ଟେଟ ଯେଉଁ ଯେଉଁ ସବୁ ୟୁଟି ଯେଉଁ ଅଛନ୍ତି ଯେଉଁମାନେ ୱିଦାଉଟ୍ ଲେଜିସ୍ଲେଚର, ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଦାମନ ଦିଉ, ଲାଦାଖ ଯେଉଁ ପାଞ୍ଚଟା ଷ୍ଟେଟ ଅଛନ୍ତି, ସେମାନେ ତାଙ୍କର କ'ଣ ଅଛି, ଦେ ହାଭ୍ ଦ ଫୋରମ୍ ଅଫ୍ ହୋମ୍ ମିନିଷ୍ଟର୍ସ ଆଡଭାଇଜରି କମିଟି ଅର୍ ଆଡମିନିଷ୍ଟ୍ରେଟର୍ସ ଆଡଭାଇଜରି କମିଟି। ସୋ ହୋମ୍ ମିନିଷ୍ଟର ଆଡଭାଇଜରି କମିଟି ଯେଉଁ ଅଛି ତାଙ୍କୁ ଚେୟାର କିଏ କରନ୍ତି, ୟୁନିୟନ ହୋମ୍ ମିନିଷ୍ଟର, ଆଉ ଆଡମିନିଷ୍ଟ୍ରେଟର ଆଡଭାଇଜରି କମିଟି ଯେଉଁ ଅଛି ତାଙ୍କୁ ଆଡମିନିଷ୍ଟ୍ରେଟର ଅଫ୍ ଦ କନ୍ସର୍ନ ୟୁଟିକୁ ସେମାନେ ଚେୟାର କରନ୍ତି। ସୋ ଦ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏଣ୍ଡ ଇଲେକ୍ଟେଡ୍ ମେମ୍ବର୍ସ ଫ୍ରମ୍ ଦ ଲୋକାଲ ବଡି ଯେମିତି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଏଣ୍ଡ ମ୍ୟୁନିସିପାଲ କାଉନସିଲ ଅଫ୍ ଦ ରେସ୍ପେକ୍ଟିଭ ୟୁନିୟନ ଟେରିଟୋରି ଆର୍ ମେମ୍ବର୍ସ ଅଫ୍ ଦିସ୍ କମିଟି ଏମଙ୍ଗ ଅଦର। ସୋ କମିଟି ଡିସ୍କସେସ୍ ଦ ଜେନେରାଲ ଇସ୍ୟୁ ରିଲେଟିଂ ଟୁ ସୋସିଆଲ ଇକୋନୋମିକ୍ ଡେଭଲପମେଣ୍ଟ ଅଫ୍ ୟୁଟି। ତ ୟୁଟିର ଡେଭଲପମେଣ୍ଟ, ସବୁ ୟୁଟି ମାନଙ୍କର ଡେଭଲପମେଣ୍ଟ ପାଇଁ ଏମାନେ ସବୁ ଯେହେତୁ କାଉନସିଲରେ ମେମ୍ବର ହେଇକି ଥାନ୍ତି, ସେମାନେ ଡିସ୍କସ୍ କରନ୍ତି ତାଙ୍କର ସୋସିଆଲ ଇକୋନୋମିକ୍ ଡେଭଲପମେଣ୍ଟକୁ ନେଇକି ଯାହା ଇସ୍ୟୁ ଥାଏ। ସୋ ଏଇ ଯେଉଁ ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଯେଉଁ ଅଛି ୟୁନିୟନ ଟେରିଟୋରି ତାକୁ ନେଇକି କିଛି ଟେବୁଲ ଅଛି, ଏଇ ଟେବୁଲ ଅଛି। ତ ଏଇ ଟେବୁଲରେ ସପୋଜ୍ ତୁମକୁ କ୍ୱେଶ୍ଚନ୍ ଆସିବ ଯେ ଦାମନ ଏଣ୍ଡ ଡିଉ ଯେଉଁ ଅଛି ୟୁଟି ସେଇଟା କେଉଁ ଜୁଡିସିଆରି ଅଣ୍ଡରରେ ଆସୁଛି, କେଉଁ ହାଇକୋର୍ଟ ଅଣ୍ଡରରେ ଆସୁଛି, ବମ୍ବେ ହାଇକୋର୍ଟ। ତ ଏମିତି ସବୁ ଏଇ ପାର୍ଟକୁ ସବୁ ମନେ ରଖିବ। ତାପରେ କମ୍ପେୟାରିଂ ଷ୍ଟେଟ୍ ଏଣ୍ଡ ୟୁଟି, ତ ଷ୍ଟେଟ୍ ଆଉ ୟୁଟି ଭିତରେ ଡିଫରେନ୍ସ କ'ଣ, ଆମର ଆମର ସେଣ୍ଟର ସହିତ ରିଲେସନ୍ସିପ୍ କ'ଣ, ଆମର ଷ୍ଟେଟ୍ ମାନଙ୍କ କେସ୍ରେ ଫେଡେରାଲ, ବଟ୍ ୟୁନିଅନ୍ ଟେରିଟୋରି କେସ୍ରେ ଇଟ୍ ଇଜ୍ ୟୁନିଟାରି। ଦ ସ୍ପିୟର ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ୱିଥ୍ ସେଣ୍ଟର, ଦେ ସ୍ପେୟାର ଏ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ୱିଥ୍ ସେଣ୍ଟର, ବଟ୍ ଦେ ଆର୍ ଅଣ୍ଡର ଡାଇରେକ୍ଟ କଣ୍ଟ୍ରୋଲ ଏଣ୍ଡ ଆଡମିନିଷ୍ଟ୍ରେସନ୍ ଅଫ୍ ଦ ସେଣ୍ଟର। ଦେ ହାଭ୍ ଅଟୋନୋମି, ଷ୍ଟେଟ୍ ମାନଙ୍କର ଅଟୋନୋମି ଅଛି, ବଟ୍ ୟୁଟି ମାନଙ୍କର ଅଟୋନୋମି ନାହିଁ। ଦେର୍ ଇଜ୍ ୟୁନିଫର୍ମ ଇନ୍ ଦେୟାର ଆଡମିନିଷ୍ଟ୍ରେଟିଭ୍ ସେଟଅପ୍ ଷ୍ଟେଟ୍ ମାନେ, ବଟ୍ ଦେର୍ ଇଜ୍ ନୋ ୟୁନିଫର୍ମିଟି ଦେୟାର ଆଡମିନିଷ୍ଟ୍ରେଟିଭ୍ ସେଟଅପ୍। ଆମେ ଦେଖିଲେ କେଉଁଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, କେଉଁଠି ଖାଲି ଆଡମିନିଷ୍ଟ୍ରେଟର ଅଛନ୍ତି, କେଉଁଠି ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଅଛି, କେଉଁଠି ନାହିଁ। ତେଣୁ ସେଇଟା କ'ଣ ଅଛି, ୟୁନିଫର୍ମିଟି ମେଣ୍ଟେନ୍ କରୁନାହାନ୍ତି। ସୋ ଦେ ଆର୍ ଏକ୍ଜିକ୍ୟୁଟିଭ୍ ହେଡ୍ ଇଜ୍ ନୋନ୍ ଆଜ୍ ଗଭର୍ଣ୍ଣର, ବଟ୍ ଦେ ଆର୍ ଏକ୍ଜିକ୍ୟୁଟିଭ୍ ହେଡ୍ ଇଜ୍ ଭେରିଏସ୍ ଡେଜିଗ୍ନେସନ୍, ଆଡମିନିଷ୍ଟ୍ରେଟର ଅର୍ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅର୍ ଚିଫ୍ ମିନିଷ୍ଟର ଚିଫ୍ କମିଶନର। ତାପରେ ଗଭର୍ଣ୍ଣର ଇଜ୍ ଏ କନଷ୍ଟିଚ୍ୟୁସନାଲ୍ ହେଡ୍ ଅଫ୍ ଦ ଷ୍ଟେଟ୍, ବଟ୍ ଆଡମିନିଷ୍ଟ୍ରେଟର ଇଜ୍ ଏ ଏଜେଣ୍ଟ ଅଫ୍ ଦ ପ୍ରେସିଡେଣ୍ଟ। ପାର୍ଲିଆମେଣ୍ଟ କ୍ୟାନ୍ ନଟ୍ ମେକ୍ ଲ ଅନ୍ ସବଜେକ୍ଟ ଅଫ୍ ଦ ଷ୍ଟେଟ୍ ଲିଷ୍ଟ ଇନ୍ ରିଲେସନ୍ ଟୁ ଷ୍ଟେଟ୍ ଏକ୍ସେପ୍ଟ ଅଣ୍ଡର ଏକ୍ସଟ୍ରା ଅର୍ଡିନାରୀ ସର୍କମଷ୍ଟାନ୍ସେସ୍। ଏହି କେସ୍ରେ ପାର୍ଲିଆମେଣ୍ଟ କ୍ୟାନ୍ ମେକ୍ ଲ ଅନ୍ ଏନି ସବଜେକ୍ଟ ଅଫ୍ ଦ ଥ୍ରୀ ଲିଷ୍ଟ ଦ ଷ୍ଟେଟ୍ ଲିଷ୍ଟ ଇନ୍ ରିଲେସନ୍ ଟୁ ଷ୍ଟେଟ୍ ଏକ୍ସେପ୍ଟ ଅଣ୍ଡର ଦ ରିଲେସନ୍ ଟୁ ଦ ୟୁଟି। ତାପରେ ଯେଉଁ ଆର୍ଟିକଲ ସବୁ ଆମେ ପଢ଼ିଲେ, ପାର୍ଟ କେଉଁ ପାର୍ଟରେ ଅଛି କିଏ କହିପାରିବ, ୟୁଟି ମାନଙ୍କର କେଉଁ ପାର୍ଟରେ ଡିଲ୍ କରୁଛି? ପାର୍ଟ 8ରେ ଏ ସବୁ ଆର୍ଟିକଲ ଅଛି ଓକେ। ତାପରେ ଦେଖ ନେକ୍ସଟ ଟପିକ୍, ସ୍କେଡ୍ୟୁଲ୍ ଏଣ୍ଡ ଟ୍ରାଇବାଲ ଏରିଆ। ମୋତେ କୁହ ସ୍କେଡ୍ୟୁଲ୍ ଏରିଆ କେଉଁ ସ୍କେଡ୍ୟୁଲ୍ରେ ଅଛି, ଟ୍ରାଇବାଲ ଏରିଆ କେଉଁ ସ୍କେଡ୍ୟୁଲ୍ରେ ଅଛି? ସେଟିଲ୍ 5 ଟ୍ରାଇବାଲ ଟ୍ରାଇବାଲ ଏରିଆ କେଉଁ ସ୍କେଡ୍ୟୁଲ୍ ଅଛି? କେହି ଜାଣିନ? ତ ପାର୍ଟ ଏକ୍ସ ଯେଉଁ ଅଛି, ପାର୍ଟ ଏକ୍ସ ସେଥିରେ ଆମର
ସ୍କେଡ୍ୟୁଲ୍ ଏରିଆ ଆଉ ଟ୍ରାଇବାଲ୍ ଏରିଆକୁ ଡିଲ୍ କରାଯାଇଛି। ତ ମୁଁ ଯଦି ତୁମକୁ ସେଇଟା ଖୋଲି ଦେଖେଇବି ଓପନ୍ କରିକି 22 ପେଜ୍କୁ ଗଲି, 22 ପେଜ୍କୁ ଗଲା ପରେ ଏଇଠି ଦେଖ ହଁ ସାଲିଏଣ୍ଟ ଫିଚର ଯେଉଁ ଚାପ୍ଟର ଅଛି ସେଥିରେ ମୁଁ ନୋଟ୍ସ ଆଣ୍ଡ ରେଫରେନ୍ସକୁ ଗଲି, ଟିକେ ଜଷ୍ଟ ଉପରକୁ ଗଲେ ଏଥିରେ ଆମର ସ୍କେଡ୍ୟୁଲ୍ ଅଛି, ଫିଫ୍ଥ ସ୍କେଡ୍ୟୁଲ୍, ସିକ୍ସ ସ୍କେଡ୍ୟୁଲ୍। ଫିଫ୍ଥ ସ୍କେଡ୍ୟୁଲ୍ ଇଜ୍ ଡିଲ୍ସ ଆବାଉଟ୍ ସ୍କେଡ୍ୟୁଲ୍ ଏରିଆ ଆଣ୍ଡ ସ୍କେଡ୍ୟୁଲ୍ ଟ୍ରାଇବ୍, ଆଉ ସିକ୍ସ ସ୍କେଡ୍ୟୁଲ୍ ଟ୍ରାଇବାଲ୍ ଏରିଆ। ଓକେ, ତ ଏଇ ଯେଉଁ ପାର୍ଟ ଯେଉଁ ଅଛି ପାର୍ଟକୁ ତୁମେ ଯଦି ଦେଖିବ, ପାର୍ଟକୁ ମୁଁ ଆଉ ଥରେ ଦେଖାଉଛି ମନେ ରଖିବ ଯେମିତି। ତ ପାର୍ଟ ଆମର ଦେଖ, ପାର୍ଟ ଏକ୍ସ ସ୍କେଡ୍ୟୁଲ୍ ଏଣ୍ଡ ଟ୍ରାଇବାଲ୍ ଏରିଆ। ସୋ ଏଇ ଯେଉଁ ସ୍କେଡ୍ୟୁଲ୍ ଏଣ୍ଡ ଟ୍ରାଇବାଲ୍ ଏରିଆ ଏଇଟା ଆମେ ଏବେ ଡିସ୍କସ୍ କରିବା। ଫିଫ୍ଥ ସ୍କେଡ୍ୟୁଲ୍ ଯେଉଁ ଅଛି ସେଇଟା ଆଡମିନିଷ୍ଟ୍ରେସନ୍ ଏଣ୍ଡ କଣ୍ଟ୍ରୋଲ୍ ଅଫ୍ ସ୍କେଡ୍ୟୁଲ୍ ଏରିଆ ଏଣ୍ଡ ସ୍କେଡ୍ୟୁଲ୍ ଟ୍ରାଇବ୍ ଇନ୍ ଏକ୍ସେପ୍ଟ ଦ ଫୋର୍ ଷ୍ଟେଟ୍ସ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ସିକ୍ସ ସ୍କେଡ୍ୟୁଲ୍ ଅଫ୍ ଦ କନ୍ଷ୍ଟିଚ୍ୟୁସନ୍ ଅନ୍ ଅଦର ହ୍ୟାଣ୍ଡ ଡିଲ୍ସ ୱିଥ୍ ଆଡମିନିଷ୍ଟ୍ରେସନ୍ ଅଫ୍ ଟ୍ରାଇବାଲ୍ ଏରିଆ ଇନ୍ ଫୋର୍ ନର୍ଦର୍ନ ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ ଅଫ୍ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ତେଣୁ ଆସାମ, ମିଜୋରାମ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଯେଉଁ ଅଛି ସେଇଟା ଫିଫ୍ଥ ସ୍କେଡ୍ୟୁଲ୍ ଡିଲ୍ କରୁନି, ସେଇଟା କିଏ ଡିଲ୍ କରୁଛି? ସିକ୍ସ ସ୍କେଡ୍ୟୁଲ୍, ସେଥିରେ ଆମର ଟ୍ରାଇବାଲ୍ ଏରିଆ ମାନଙ୍କୁ ମେନସନ୍ କରାଯାଇଛି। ତେଣୁ ତୁମକୁ ଯଦି କ୍ୱେଶ୍ଚନ୍ ଆସିବ ଯେ ସ୍କେଡ୍ୟୁଲ୍ ଟ୍ରାଇବ୍ ଷ୍ଟେଟ୍ ସ୍କେଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ଆଡମିନିଷ୍ଟ୍ରେସନ୍ କେଉଁଥିରେ କରାଯାଉଛି, ଫିଫ୍ଥ ସ୍କେଡ୍ୟୁଲ୍ରେ କରାଯାଉଛି। ସ୍କେଡ୍ୟୁଲ୍ ଏରିଆ ମାନଙ୍କୁ ଆଡମିନିଷ୍ଟ୍ରେସନ୍ କେଉଁଠି କରାଯାଉଛି, ଫିଫ୍ଥ ସ୍କେଡ୍ୟୁଲ୍ରେ, ବଟ୍ ଟ୍ରାଇବାଲ୍ ଏରିଆକୁ ଯଦି ଆମେ କହିବା ସେଇଟା ଆମର ସିକ୍ସ ସ୍କେଡ୍ୟୁଲ୍ରେ ରହୁଛି। ତ ସ୍କେଡ୍ୟୁଲ୍ ଏରିଆକୁ ଆଡମିନିଷ୍ଟ୍ରେସନ୍ କରିବା ପାଇଁ ତା'ର ବହୁତ ସାରା ପ୍ରୋଭିଜନ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ କ'ଣ? ଡିକ୍ଲାରେସନ୍ ଅଫ୍ ସ୍କେଡ୍ୟୁଲ୍ ଏରିଆ। ସ୍କେଡ୍ୟୁଲ୍ ଏରିଆ କେତେବେଳେ ଡିକ୍ଲାର ହୋଇପାରିବ, କିଏ ଡିକ୍ଲାର କରିବେ? ସୋ ପ୍ରେସିଡେଣ୍ଟ ଇଜ୍ ଏମ୍ପାୱାର୍ଡ ଟୁ ଡିକ୍ଲାର ଆନ୍ ଏରିଆ ଟୁ ବି ଏ ସ୍କେଡ୍ୟୁଲ୍ ଏରିଆ। ହି କ୍ୟାନ୍ ଅଲ୍ସୋ ଇନକ୍ରିଜ୍ ଅର୍ ଡିକ୍ରିଜ୍ ଇଟ୍ସ ଏରିଆ, ଅଲ୍ଟର ଇଟ୍ସ ବାଉଣ୍ଡରୀ ଲାଇନ୍ସ, ରିସାଇନ୍ ସଚ୍ ଡେଜିଗ୍ନେସନ୍, ଅର୍ ମେକ୍ ଫ୍ରେସ୍ ଅର୍ଡର୍ ଫର୍ ସଚ୍ ରିଡେଜିଗ୍ନେସନ୍ ଅନ୍ ଆନ୍ ଏରିଆ ଇନ୍ କନସଲଟେସନ୍ ୱିଥ୍ ଦ ଗଭର୍ଣ୍ଣର୍ ଅଫ୍ ଦ ଷ୍ଟେଟ୍ କନ୍ସର୍ନ। ତ ସ୍କେଡ୍ୟୁଲ୍ ଏରିଆ ଆମେ ଡିସ୍କସ୍ କରିଥିଲେ, କେଉଁ କେଉଁ ଷ୍ଟେଟ୍ରେ ଆମର ସ୍କେଡ୍ୟୁଲ୍ ଏରିଆ ଅଛି ଆମେ ଡିସ୍କସ୍ କରିଥିଲେ। ତ ମୁଁ ଦେଖେଇଥିଲି ତୁମକୁ, ମ୍ୟାପ୍ରେ ବି ଦେଖେଇଥିଲି। ତ ସେଇ ଏରିଆ ଗୁଡ଼ାକୁ, ସେଇ ଆମର ଷ୍ଟେଟ୍ ଗୁଡ଼ାରେ କ'ଣ ଅଛନ୍ତି, ଗଭର୍ଣ୍ଣର୍ ଅଛନ୍ତି। ତେଣୁ ପ୍ରେସିଡେଣ୍ଟ କନସଲ୍ଟ କରିବେ ଗଭର୍ଣ୍ଣର୍ ସହିତ, ତାପରେ ସେଇ ଯେଉଁ ଏରିଆ ଗୁଡ଼ାକୁ କିଛି ପର୍ଟିକୁଲାର ଏରିଆ ମାନଙ୍କୁ ସ୍କେଡ୍ୟୁଲ୍ ଏରିଆ ବୋଲି ଡିକ୍ଲାର କରିବେ। ତାପରେ ଏକ୍ଜିକ୍ୟୁଟିଭ୍ ପାୱାର୍ ଅଫ୍ ଷ୍ଟେଟ୍ ଆଣ୍ଡ ସେଣ୍ଟର, ଏଇଟା କ'ଣ, ଏଇ ସ୍କେଡ୍ୟୁଲ୍ ଏରିଆ ବେସିକାଲି ଷ୍ଟେଟ୍ ଭିତରେ ରହୁଛନ୍ତି, ଯେହେତୁ ଷ୍ଟେଟ୍ ଭିତରେ ରହୁଛନ୍ତି ତାଙ୍କର କଣ୍ଟ୍ରୋଲ କାହାର ରହୁଛି, ଷ୍ଟେଟ୍ର ବି କଣ୍ଟ୍ରୋଲ ରହୁଛି, ସେଣ୍ଟର୍ର ବି କଣ୍ଟ୍ରୋଲ ରହୁଛି। ତେଣୁ ଏକ୍ଜିକ୍ୟୁଟିଭ୍ ପାୱାର ଯେଉଁ ଆମେ ଦେଖିବା, ଏକ୍ଜିକ୍ୟୁଟିଭ୍ ପାୱାର ଅଫ୍ ଏ ଷ୍ଟେଟ୍ ଏକ୍ସଟେଣ୍ଡ ଟୁ ସ୍କେଡ୍ୟୁଲ୍ ଏରିଆ ଦେୟାର ଇନ୍, ବଟ୍ ଦ ଗଭର୍ଣ୍ଣର ହାଜ୍ ଏ ସ୍ପେଶିଆଲ ରେସ୍ପନ୍ସିବିଲିଟି ରିଗାର୍ଡିଂ ସଚ୍ ଏରିଆ। ହି ହାଜ୍ ଟୁ ସବମିଟ୍ ଏ ରିପୋର୍ଟ ଟୁ ପ୍ରେସିଡେଣ୍ଟ ରିଗାର୍ଡିଂ ଦ ଆଡମିନିଷ୍ଟ୍ରେସନ୍ ଅଫ୍ ସଚ୍ ଏରିଆ ଆନୁଆଲି ଅର୍ ହ୍ୱେନ୍ ଏଭର୍ସ ଅର୍ ରିକ୍ୱାର୍ଡ ବାଇ ପ୍ରେସିଡେଣ୍ଟ। ସୋ ଦ ଏକ୍ଜିକ୍ୟୁଟିଭ୍ ପାୱାର ଅଫ୍ ଦ ସେଣ୍ଟର ଏକ୍ସଟେଣ୍ଡ ଟୁ ଗିଭିଂ ଡାଇରେକ୍ସନ୍ ଟୁ ଦ ଷ୍ଟେଟ୍ ରିଗାର୍ଡିଂ ଆଡମିନିଷ୍ଟ୍ରେସନ୍ ଅଫ୍ ସଚ୍ ଏରିଆ। ତ ଏକ୍ଜିକ୍ୟୁଟିଭ୍ ପାୱାର ଯେଉଁ ଆମେ ଦେଖିବା ଷ୍ଟେଟ୍ର, ସେଇଟା ସ୍କେଡ୍ୟୁଲ୍ ଏରିଆକୁ ରହୁଛି, ଏକ୍ସଟେଣ୍ଡ କରୁଛି, ବଟ୍ ଏକ୍ଜିକ୍ୟୁଟିଭ୍ ପାୱାର ଅଫ୍ ଦ ସେଣ୍ଟର ଏକ୍ସଟେଣ୍ଡ ଟୁ ଗିଭିଂ ଡାଇରେକ୍ସନ୍। ଓକେ, ସୋ ଷ୍ଟେଟ୍ ମାନଙ୍କୁ ସେ ଡାଇରେକ୍ସନ୍ ଦେଇପାରିବ ସେଣ୍ଟର ଟୁ ଆଡମିନିଷ୍ଟ୍ରେସନ୍ ଅଫ୍ ସଚ୍ ଏରିଆ। ତାପରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଟ୍ରାଇବ୍ସ ଆଡଭାଇଜରି କାଉନସିଲ। ସ୍କେଡ୍ୟୁଲ୍ ଏରିଆରେ ଗୋଟେ ଗୋଟେ କାଉନସିଲ୍ ଅଛି, ତାକୁ ଆମେ କ'ଣ କହୁଛେ, ଟ୍ରାଇବ୍ସ ଆଡଭାଇଜରି କାଉନସିଲ। ତ ସେଇ ଯେଉଁ ଟ୍ରାଇବ୍ସ ଆଡଭାଇଜରି କାଉନସିଲ୍ରେ ଆମର କ'ଣ ରହୁଛି ନା, ଇଚ୍ ଷ୍ଟେଟ୍ ହାଭିଂ ସ୍କେଡ୍ୟୁଲ୍ ଏରିଆ ହାଜ୍ ଟୁ ଏଷ୍ଟାବ୍ଲିଶ୍ ଏ ଟ୍ରାଇବ୍ସ ଆଡଭାଇଜରି କାଉନସିଲ। ତାର କାମ କ'ଣ ନା, ସିଏ ୱେଲଫେୟାର ଓ ଆଡଭାନ୍ସମେଣ୍ଟ ଅଫ୍ ସ୍କେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ସେ ଆଡଭାଇଜ୍ କରିବ। ତ ସେଇ ଯେଉଁ ସ୍କେଡ୍ୟୁଲ୍ ଟ୍ରାଇବ୍ ମାନେ ଯେଉଁ ରହୁଛନ୍ତି ତାଙ୍କର ୱେଲଫେୟାର ଆଡଭାନ୍ସମେଣ୍ଟକୁ ନେଇକି ସେମାନେ ଆଡଭାଇଜ୍ କରିବେ। କାହାକୁ ଆଡଭାଇସ୍ କରିବେ, ଗଭର୍ଣ୍ଣମେଣ୍ଟକୁ ଆଡଭାଇସ୍ କରିବେ। ସୋ ଇଟ୍ ଇଜ୍ ଟୁ କନସିଷ୍ଟ ଅଫ୍ 20 ମେମ୍ବର୍ସ। ଏଇ ଯେଉଁ ଟ୍ରାଇବ୍ସ ଆଡଭାଇଜରି କାଉନସିଲ୍ରେ ଟୋଟାଲ୍ ମେମ୍ବର କେତେ, 20 ମେମ୍ବର୍ସ। ସେଇ ଯେଉଁ 20 ମେମ୍ବର୍ସ ଭିତରୁ 3/4, 3/4 ମାନେ କେତେ, 20 × 3/4, 5 × 3, 15। ତ 15 ମେମ୍ବର ସେମାନେ ସ୍କେଡ୍ୟୁଲ୍ ଟ୍ରାଇବ୍ ରହିବେ। ଓକେ, ସୋ 3/4 ଅଫ୍ ହୋମ୍ ଆର୍ ଟୁ ବି ଦ ରିପ୍ରେଜେଣ୍ଟେଟିଭ୍ ଅଫ୍ ସ୍କେଡ୍ୟୁଲ୍ ଟ୍ରାଇବ୍ସ ଇନ୍ ଦ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବ୍ଲି। ଏ ସିମିଲାର କାଉନସିଲ୍ କ୍ୟାନ୍ ଅଲ୍ସୋ ବି ଏଷ୍ଟାବ୍ଲିଶଡ୍ ଇନ୍ ଏ ଷ୍ଟେଟ୍ ହାଭିଂ ସ୍କେଡ୍ୟୁଲ୍ ଟ୍ରାଇବ୍ ବଟ୍ ନଟ୍ ସ୍କେଡ୍ୟୁଲ୍ ଏରିଆଜ୍, ସୋ ଦେୟାର ଇନ୍ ଇନ୍ ଇଫ୍ ପ୍ରେସିଡେଣ୍ଟ ସୋ ଡାଇରେକ୍ଟ। ସୋ ଏ ସିମିଲାର କାଉନସିଲ୍ କ୍ୟାନ୍ ଅଲ୍ସୋ ବି ଏଷ୍ଟାବ୍ଲିଶଡ୍ ଇନ୍ ଏ ଷ୍ଟେଟ୍ ହାଭିଂ ସ୍କେଡ୍ୟୁଲ୍ ଟ୍ରାଇବ୍ସ ବଟ୍ ନଟ୍ ସ୍କେଡ୍ୟୁଲ୍ ଏରିଆ ଦେୟାର ଇନ୍ ଇଫ୍ ଦ ପ୍ରେସିଡେଣ୍ଟ ସୋ ଡାଇରେକ୍ଟ। ତ ପ୍ରେସିଡେଣ୍ଟ ଯଦି ଡାଇରେକ୍ଟ କରିବେ ସେମିତି ଆଉ ଗୋଟେ କାଉନସିଲ୍ ଏଷ୍ଟାବ୍ଲିଶ୍ ହେଇପାରିବ, କାହା ପାଇଁ,
ସ୍କେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ଯେଉଁ ଏଇଟା କ'ଣ ଗୋଟେ ପର୍ଟିକୁଲାର ଏରିଆକୁ ନେଇକି ଅଛି, ଆଉ ଗୋଟେ ସ୍କେଡ୍ୟୁଲ୍ ଟ୍ରାଇବ୍ କ'ଣ ନା ସବୁ ଗୋଟେ ଷ୍ଟେଟ୍ରେ ଯେତିକି ସ୍କେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ତାଙ୍କ ପାଇଁ ଗୋଟେ କାଉନସିଲ୍ ବି ହେଇପାରିବ। ତ ସ୍କେଡ୍ୟୁଲ୍ ଏରିଆ ପାଇଁ ଯେଉଁ ଲ ଅଛି ସେଇଟା କେଉଁଠୁ କାହାକୁ ଆପ୍ଲିକେବୁଲ, ସୋ ଗଭର୍ଣ୍ଣର ଏମ୍ପାୱାର ଅଛନ୍ତି ସେ ଲ ମେକିଂ କରିବା ପାଇଁ। ସୋ ଗଭର୍ଣ୍ଣର ଇଜ୍ ଏମ୍ପାୱାର ଟୁ ଡାଇରେକ୍ଟ ଦ୍ୟାଟ୍ ଏନି ପର୍ଟିକୁଲାର ଆକ୍ଟ ଅଫ୍ ପାର୍ଲିଆମେଣ୍ଟ ଅର୍ ଷ୍ଟେଟ୍ ଲେଜିସ୍ଲେଚର ଡୁ ନଟ୍ ଆପ୍ଲାଏ ଟୁ ଏ ସ୍କେଡ୍ୟୁଲ୍ ଏରିଆ ଅର୍ ଆପ୍ଲାଏ ୱିଥ୍ ସ୍ପେସିଫାଏଡ୍ ମଡିଫିକେସନ୍ ଏଣ୍ଡ ଏକ୍ସେପ୍ସନ୍। ସପୋଜ୍ ଆମର 73rd ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ସେଥିରେ ଆମର କ'ଣ ଅଛି, ସିଏ ଗଭର୍ଣ୍ଣର ଚାହିଁଲେ ସେଇ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିପାରିବେ ୱିଥ୍ ସର୍ଟନ୍ ମଡିଫିକେସନ୍। ତାପରେ ଗଭର୍ଣ୍ଣର ଏଇସବୁ ଜିନିଷ କରିପାରିବେ, ତମେ ତାକୁ ଟିକେ ନିଜେ ପଢ଼ିବ ଗଭର୍ଣ୍ଣର କ'ଣ କ'ଣ ସବୁ କରିପାରିବେ। ସୋ କନଷ୍ଟିଚ୍ୟୁସନ୍ ରିକ୍ୱାୟାର ଦ ପ୍ରେସିଡେଣ୍ଟ ଟୁ ଆପଏଣ୍ଟ ଏ କମିଶନ୍ ଟୁ ରିପୋର୍ଟ ଅନ୍ ଆଡମିନିଷ୍ଟ୍ରେସନ୍ ଅଫ୍ ଦ ସ୍କେଡ୍ୟୁଲ୍ ଏରିଆ ଏଣ୍ଡ ୱେଲଫେୟାର ଅଫ୍ ଦ ସ୍କେଡ୍ୟୁଲ୍ ଟ୍ରାଇବ୍ ଇନ୍ ଦ ଷ୍ଟେଟ୍। କ'ଣ କହୁଛି ନା, କନଷ୍ଟିଚ୍ୟୁସନ୍ କହୁଛି ପ୍ରେସିଡେଣ୍ଟକୁ ଆପଏଣ୍ଟମେଣ୍ଟ କରିବା ପାଇଁ, କ'ଣ ଆପଏଣ୍ଟମେଣ୍ଟ କରିବା ପାଇଁ ନା କମିଶନ୍ ଆପଏଣ୍ଟମେଣ୍ଟ କରିବେ। କମିଶନ୍ କ'ଣ ପାଇଁ ଆପଏଣ୍ଟମେଣ୍ଟ କରିବେ ନା, ଏଇ ଯେଉଁ ସ୍କେଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ୱେଲଫେୟାରକୁ ରିପୋର୍ଟ କରିବା ପାଇଁ ସେ ଗୋଟେ କମିଶନ୍ ଆପଏଣ୍ଟ କରିବେ। ସୋ ହି କ୍ୟାନ୍ ଆପଏଣ୍ଟ ସଚ୍ ଏ କମିଶନ୍ ଏଟ୍ ଏନି ଟାଇମ୍, ବଟ୍ କମ୍ପଲସରିଲି ଆଫ୍ଟର 10 ଇୟର୍ ଅଫ୍ କମେନ୍ସମେଣ୍ଟ ଅଫ୍ ଦ କନଷ୍ଟିଚ୍ୟୁସନ୍। ତେଣୁ ଆମର ହେନ୍ ସେ କମିଶନ୍ ୱାଜ୍ ଆପଏଣ୍ଟେଡ୍ ଇନ୍ 1960, ଇଟ୍ ୱାଜ୍ ହେଡେଡ୍ ବାଇ ୟୁଏନ୍ ଦେବର ଏଣ୍ଡ ସବମିଟେଡ୍ ଇଟ୍ସ ରିପୋର୍ଟ ଇନ୍ 1961। ତେଣୁ ଦେବର କମିଶନ୍ ଇଜ୍ ଆସୋସିଏଟେଡ୍ ୱିଥ୍ କ'ଣ, ସ୍କେଡ୍ୟୁଲ୍ ଏରିଆ ଏଣ୍ଡ ୱେଲଫେୟାର ଅଫ୍ ସ୍କେଡ୍ୟୁଲ୍ ଟ୍ରାଇବ୍ସ ଇନ୍ ଦ ଷ୍ଟେଟ୍। ତାପରେ 4 ଦଶନ୍ଧି 4 ଡିକେଡ୍ ପରେ ଆମର ସେକେଣ୍ଡ କମିଶନ୍ ସେଟଅପ୍ ହେଲା 2002ରେ। ତାଙ୍କର ଚେୟାରମ୍ୟାନ୍ କିଏ, ଦିଲୀପ ସିଂ ଭୁରିଆ। ସୋ ଇଏ ରିପୋର୍ଟ ଦେଇଥିଲେ 2004ରେ ଦେଇଥିଲେ। ତ ଏଠି ଆମେ କ'ଣ ଦେଖିଲେ, ସ୍କେଡ୍ୟୁଲ୍ ଏରିଆର ଆଡମିନିଷ୍ଟ୍ରେସନକୁ କେମିତି ମ୍ୟାନେଜ୍ ହେଉଛି। ଏଠି ଆମେ କ'ଣ ଦେଖିବା, ଟ୍ରାଇବାଲ ଏରିଆର ଆଡମିନିଷ୍ଟ୍ରେସନ୍ କେମିତି ରହୁଛି। ତ ସେମିତି ଟ୍ରାଇବାଲ ଏରିଆ ମାନେ ମନେ ରଖିବ 4ଟା ଏରିଆ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ଆସାମ, ତ୍ରିପୁରା, ମେଘାଳୟ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ଏଇଟା ରହିଲା। ତେଣୁ ଏଇ 4ଟାକୁ ତମେ ମନେ ରଖିବ। ନାଗାଲ୍ୟାଣ୍ଡ, ମଣିପୁର ଏଗୁଡ଼ା କ'ଣ ବର୍ଡର ସେୟାର କରୁଛନ୍ତି, ସେଥିପାଇଁ ତାକୁ ମନେ ରଖିବ ଅଲଗା ସେପାରେଟ। ଏଇଟା କ'ଣ ସ୍କେଡ୍ୟୁଲ୍ ଏରିଆର ପାର୍ଟ ରହିବେ। ତେଣୁ ଏଇ ଯେଉଁ 4ଟା ଷ୍ଟେଟ୍କୁ ସେପାରେଟଲି ମନେ ରହିବ ଟ୍ରାଇବାଲ ଏରିଆ ମାନେ। କ'ଣ ପାଇଁ ଏମାନଙ୍କୁ ସେପାରେଟ ରଖାଯାଇଛି ନା, ତାଙ୍କର ଯେଉଁ ଏଇ ଯେଉଁ 4ଟା ଯେଉଁ ଅଛି ସେଇ ଏରିଆ, ତାଙ୍କର ଯେଉଁ ଟ୍ରାଇବ୍ ମାନେ ଅଛନ୍ତି ସେମାନେ ତାଙ୍କର ଲାଇଫ୍ ଷ୍ଟାଇଲ୍ ଟିକେ ଅଲଗା ଅଲଗା ଷ୍ଟେଟ୍ ମାନଙ୍କରୁ। ସୋ ଦିଜ୍ ଏରିଆ ହାଭ୍ ନୋ ହାଇରାର୍କି ବିଟୱିନ୍ ଆନ୍ଥ୍ରୋପୋଲୋଜିକାଲ ସ୍ପେସିମେନ୍। ଦ ଟ୍ରାଇବାଲ ପିପୁଲ ଇନ୍ ଅଦର ପାର୍ଟସ୍ ଅଫ୍ ଇଣ୍ଡିଆ ହାଭ୍ ମୋର ଅର୍ ଲେସ୍ ଆଡପ୍ଟେଡ୍ ଇନ୍ କଲଚର ଅଫ୍ ମେଜରିଟି ଅଫ୍ ଦ ପିପୁଲ ଇନ୍ ହୁଜ୍ ମିଡ୍ ସେଟ୍ ଦେ ଲାଇଭ୍। ଦ ଟ୍ରାଇବ୍ସ ଇନ୍ ଆସାମ, ମେଘାଳୟ, ତ୍ରିପୁରା ଏଣ୍ଡ ମିଜୋରାମ ଅନ୍ ଅଦର ହ୍ୟାଣ୍ଡ ଷ୍ଟିଲ୍ ହାଭ୍ ଦେୟାର ରୁଟ୍ସ ଇନ୍ ଦେୟାର ଓନ୍ କଲଚର, କଷ୍ଟମ୍ ଏଣ୍ଡ ସିଭିଲାଇଜେସନ୍। ଦିଜ୍ ଏରିଆ ଆର୍ ଦେୟାର ଫର୍ ଟ୍ରିଟେଡ୍ ଡିଫରେଣ୍ଟଲି ବାଇ କନ୍ଷ୍ଟିଚ୍ୟୁସନ୍ ଏଣ୍ଡ ସାଇଜେବୁଲ୍ ଆମାଉଣ୍ଟ ଅଫ୍ ଅଟୋନମି ହାଜ୍ ବିନ୍ ଗିଭେନ୍ ଟୁ ଦିଜ୍ ପିପୁଲ ଫର୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ସୋ ଭେରିୟସ୍ ଫିଚର ଆମେ ଦେଖିବା 6 ସ୍କେଡ୍ୟୁଲ୍ରେ, ଯେଉଁ ଆମର ଟ୍ରାଇବାଲ ଏରିଆ ମାନଙ୍କର ଆଡମିନିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ଫିଚର ସବୁ ଅଛି। ସୋ ଟ୍ରାଇବାଲ ଏରିଆଜ୍ ଇନ୍ 4 ଷ୍ଟେଟ୍, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ହାଭ୍ ବିନ୍ କନ୍ଷ୍ଟିଟ୍ୟୁଟେଡ୍ ଆନ୍ ଅଟୋନମସ୍ ଡିଷ୍ଟ୍ରିକ୍ଟ। ସବୁ ଟ୍ରାଇବାଲ ଏରିଆ ଯେଉଁ ରହିବେ ସେଥିରେ ଆମର ଅଟୋନମସ୍ ଡିଷ୍ଟ୍ରିକ୍ଟ ରହିବ, ବଟ୍ ଦେ ଡୁ ନଟ୍ ଫଲ୍ ଆଉଟସାଇଡ୍ ଦ ଏକ୍ଜିକ୍ୟୁଟିଭ ଅଥରିଟି ଅଫ୍ ଦ ଷ୍ଟେଟ୍ କନ୍ସର୍ନ। ଅବଭିୟସ୍ଲି ସେମାନେ ଏକ୍ଜିକ୍ୟୁଟିଭ ଅଥରିଟି ଅଫ୍ ଦ ଷ୍ଟେଟ୍ ଭିତରେ ରହିବେ। ସୋ ଗଭର୍ଣ୍ଣର ଏମ୍ପାୱାର ଅଛନ୍ତି ଟୁ ଅର୍ଗାନାଇଜ୍ ଏଣ୍ଡ ରିଅର୍ଗାନାଇଜ୍ ଦ ଅଟୋନମସ୍ ଡିଷ୍ଟ୍ରିକ୍ଟ। ଥସ୍ ହି କ୍ୟାନ୍ ଇନକ୍ରିଜ୍ ଅର୍ ଡିକ୍ରିଜ୍ ଦେୟାର ଏରିଆଜ୍ ଅର୍ ଚେଞ୍ଜ ଦେୟାର ନେମ୍ ଅର୍ ଡିଫାଇନ୍ ଦେୟାର ବାଉଣ୍ଡ୍ରି ଏଣ୍ଡ ସୋ ଅନ୍। ସୋ ଇଫ୍ ଦେୟାର ଡିଫରେଣ୍ଟ ଟ୍ରାଇବ୍ ଇନ୍ ଅଟୋନମସ୍ ଡିଷ୍ଟ୍ରିକ୍ଟ, ଦ ଗଭର୍ଣ୍ଣର କ୍ୟାନ୍ ଡିଭାଇଡ୍ ଦ ଡିଷ୍ଟ୍ରିକ୍ଟ ଇନ୍ ଟୁ ସେଭେରାଲ୍ ଅଟୋନମସ୍ ରିଜିଅନ୍। ତ ଯଦି ଆମର ଅଟୋନମସ୍ ଡିଷ୍ଟ୍ରିକ୍ଟ ଭିତରେ ବି ଯଦି ଆମର ଡିଫରେଣ୍ଟ ଟ୍ରାଇବ୍ ରହିବ ତାହେଲେ ତାଙ୍କର ସେଭେରାଲ୍ ଅଟୋନମସ୍ ରିଜିଅନ୍କୁ ସେ ଡିଭାଇଡ୍ କରିପାରିବେ। ଏଇଟା ଦେଖ, ଆମେ ଯେମିତି ଦେଖିଥିଲେ ସ୍କେଡ୍ୟୁଲ୍ ଏରିଆରେ ଟୋଟାଲ କ'ଣ ଥିଲେ, ଆମର ଟ୍ରାଇବ୍ସ ଆଡଭାଇଜରି କାଉନସିଲ ସେଥିରେ 20 ନମ୍ବର ଥିଲେ। ଏଇଥିରେ ଦେଖ ସବୁ ଅଟୋନମସ୍ ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ କାଉନସିଲ୍ ରହିବ, ସେ ଡିଷ୍ଟ୍ରିକ୍ଟ କାଉନସିଲ୍ରେ ତାଙ୍କର ମେମ୍ବର କେତେ ରହିବେ, 30 ମେମ୍ବର। ତେଣୁ ସେଥିରେ ଆମର 20 ମେମ୍ବର, ଏଥିରେ 30 ମେମ୍ବର। ସେଥିରେ ଆମେ କ'ଣ ଦେଖିଥିଲେ, 3/4, 3/4 ମେମ୍ବର ସେମାନେ ଲେଜିସ୍ଲେଟିଭ ଆସେମ୍ବ୍ଲିକୁ ରିପ୍ରେଜେଣ୍ଟ କରିବେ। ଏଇଥିରେ ଆମର ଦେଖ ହୁମ୍ ଫୋର୍ ଆର୍ ନମିନେଟେଡ୍, 30 ମେମ୍ବରରୁ 26 ଜଣ ଆମର ଭୋଟିଂ ଥ୍ରୋରେ ଜିତି ମାନେ ଭୋଟିଂ ଥ୍ରୋରେ ଇଲେକ୍ଟ ହେବେ, ଆଉ 4 ଜଣ ଗଭର୍ଣ୍ଣରଙ୍କ ଥ୍ରୋରେ ନମିନେଟ୍ ହେବେ। ସୋ ଇଲେକ୍ଟେଡ୍ ମେମ୍ବର ହୋଲ୍ଡ ଅଫିସ୍ ଫର୍ ଟର୍ମ ଅଫ୍ 5 ଇୟର୍ ଏଣ୍ଡ ନମିନେଟେଡ୍ ମେମ୍ବର୍ସ ହୋଲ୍ଡ ଅଫିସ୍ ଡ୍ୟୁରିଂ ଦ ପ୍ଲେଜର୍ ଅଫ୍ ଗଭର୍ଣ୍ଣର।
ତ ଗଭର୍ଣ୍ଣର ଯେବେ ଚାହିଁବେ ସେମାନଙ୍କୁ ହଟେଇ ପାରିବେ। କିଏ? ଏଇ ଯେଉଁ 4 ଜଣଙ୍କୁ ଯିଏ ନମିନେଟ୍ ଯେଉଁମାନେ ନମିନେଟ୍ ହେଇଛନ୍ତି। ସୋ ଇଚ୍ ଅଟୋନମସ୍ ରିଜିଅନ୍ ଏଲ୍ସୋ ହାଜ୍ ଏ ସେପାରେଟ୍ ରିଜିଅନାଲ୍ କାଉନସିଲ୍। ସବୁ ଅଟୋନମସ୍ ରିଜିଅନ୍ର ଗୋଟେ ଗୋଟେ ସେପାରେଟ୍ ରିଜିଅନାଲ୍ କାଉନସିଲ୍ ଅଛି। ତାପରେ ଡିଷ୍ଟ୍ରିକ୍ଟ ଆଣ୍ଡ ରିଜିଅନାଲ୍ କାଉନସିଲ୍ ଆଡମିନିଷ୍ଟର ଦ ଏରିଆଜ୍ ଅଣ୍ଡର ଦେୟାର ଜୁରିସ୍ଡିକ୍ସନ୍। ଦେ କ୍ୟାନ୍ ମେକ୍ ଲ ଅନ୍ ସର୍ଟେନ୍ ସ୍ପେସିଫାଏଡ୍ ମ୍ୟାଟର ଲାଇକ୍ ଲ୍ୟାଣ୍ଡ, ଫରେଷ୍ଟ, କେନାଲ, ୱାଟର, ସିଫ୍ଟିଂ କଲ୍ଟିଭେସନ୍, ଭିଲେଜ୍ ଆଡମିନିଷ୍ଟ୍ରେସନ୍, ଇନହେରିଟାନ୍ସ ଅଫ୍ ପ୍ରପର୍ଟି, ମ୍ୟାରେଜ୍ ଆଣ୍ଡ ଡାଇଭୋର୍ସ, ସୋସିଆଲ୍ କଷ୍ଟମ୍ ଆଣ୍ଡ ସୋ ଅନ୍। ବଟ୍ ଅଲ୍ ସଚ୍ ଲ ରିକ୍ୱାୟାର୍ ଦ ଆସେଣ୍ଟ ଅଫ୍ ଗଭର୍ଣ୍ଣର। ସୋ ସେମାନେ ସବୁ ଜିନିଷକୁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଆଉ ରିଜିଅନାଲ୍ କାଉନସିଲ୍ ଯେଉଁ ଅଛନ୍ତି ସେମାନେ ଏଇ ସବୁ ଏରିଆକୁ ନେଇକି ଲ ମେକିଂ କରିପାରିବେ। ବଟ୍ ଆସେଣ୍ଟ କିଏ ଦେବେ? ଗଭର୍ଣ୍ଣର ଆସେଣ୍ଟ ଦେବେ। ତାପରେ ଡିଷ୍ଟ୍ରିକ୍ଟ ଆଣ୍ଡ ରିଜିଅନାଲ୍ କାଉନସିଲ୍ ୱିଦିନ୍ ଦେୟାର ଟେରିଟୋରିଆଲ୍ ଜୁରିସ୍ଡିକ୍ସନ୍ କ୍ୟାନ୍ କନଷ୍ଟିଚ୍ୟୁଟ୍ ଭିଲେଜ୍ କାଉନସିଲ୍। ତ ଭିଲେଜ୍ କାଉନସିଲ୍ ଆଉ କୋର୍ଟ ଫର୍ ଟ୍ରାଏଲ୍ ଅଫ୍ ସୁଇଟ୍ସ ଆଣ୍ଡ କେସେସ୍ ବିଟୱିନ୍ ଦ ଟ୍ରାଇବ୍, ଏଇ ସବୁ ଜିନିଷ ସେମାନେ କରିପାରିବେ। ଦେ ହେୟର ଅପିଲ୍ ଫ୍ରମ୍ ଦେମ୍। ଦ ଜୁରିସ୍ଡିକ୍ସନ୍ ଅଫ୍ ହାଇକୋର୍ଟ ଓଭର ଦି ସୁଇଟ୍ ଆଣ୍ଡ କେସେସ୍ ଇଜ୍ ସ୍ପେସିଫାଏଡ୍ ବାଇ ଗଭର୍ଣ୍ଣର। ତେଣୁ ଭିଲେଜ୍ କାଉନସିଲ୍ ଯଦି ସେଟଅପ୍ ହେଲା, ଯଦି କୋର୍ଟ ଯଦି କିଛି କେସେସ୍ ବା ସୁଇଟ୍ ସୁଟ୍ ପାଇଁ ଆମର ଆସିଲା, ତାହେଲେ ତାଙ୍କୁ ଅପିଲ୍ କୋଉଠି କରିପାରିବେ? ଯଦି ସେମାନେ ଭିଲେଜ୍ କାଉନସିଲ୍ରେ ସାଟିସ୍ଫାଇ ହେଲେନି, ତାହେଲେ ରିଜିଅନାଲ୍ କାଉନସିଲ୍କୁ ସେମାନେ ଅପିଲ୍ କରିବେ। ସୋ ଦେ ହେୟର ଅପିଲ୍ ଫ୍ରମ୍ ଦେମ୍। ସୋ ଦ ଜୁରିସ୍ଡିକ୍ସନ୍ ଅଫ୍ ହାଇକୋର୍ଟ ଓଭର ଦିଜ୍ ସୁଇଟ୍ସ ଆଣ୍ଡ କେସେସ୍ ଇଜ୍ ସ୍ପେସିଫାଏଡ୍ ବାଇ ଗଭର୍ଣ୍ଣର। ତାପରେ ଡିଷ୍ଟ୍ରିକ୍ଟ କାଉନସିଲ୍ କ'ଣ କରିପାରିବ? ଏଷ୍ଟାବ୍ଲିସ୍, କନଷ୍ଟ୍ରକ୍ଟ ଅର୍ ମ୍ୟାନେଜ୍ ପ୍ରାଇମେରୀ ସ୍କୁଲ, ଡିସ୍ପେନ୍ସରୀ, ମାର୍କେଟ, ଫେରିଜ୍, ଫିସରିଜ୍, ରୋଡ୍ ଆଣ୍ଡ ସୋ ଅନ୍ ଇନ୍ ଦ ଡିଷ୍ଟ୍ରିକ୍ଟ। ସୋ ଇଟ୍ କ୍ୟାନ୍ ମେକ୍ ରେଗୁଲେସନ୍ ଫର୍ ଦ କଣ୍ଟ୍ରୋଲ୍ ଅଫ୍ ମନି ଲେଣ୍ଡିଂ ଆଣ୍ଡ ଟ୍ରେଡିଂ ବାଇ ନନ୍ ଟ୍ରାଇବାଲ୍ସ। ବଟ୍ ସଚ୍ ରେଗୁଲେସନ୍ ରିକ୍ୱାର୍ ଦ ଆସେଣ୍ଟ ଅଫ୍ ଗଭର୍ଣ୍ଣର। ତେଣୁ ସବୁ କେସ୍ରେ ଗଭର୍ଣ୍ଣରଙ୍କର ଆସେଣ୍ଟ ନିହାତି ଦରକାର। ସୋ ଡିଷ୍ଟ୍ରିକ୍ଟ ଆଣ୍ଡ ରିଜିଅନାଲ୍ କାଉନସିଲ୍ ଆର୍ ଏମ୍ପାୱାର୍ ଟୁ ଆସେସ୍ ଆଣ୍ଡ କଲେକ୍ଟ ଲ୍ୟାଣ୍ଡ ରେଭିନ୍ୟୁ ଆଣ୍ଡ ଟୁ ଇମ୍ପୋଜ୍ ସର୍ଟେନ୍ ସ୍ପେସିଫାଏଡ୍ ଟ୍ୟାକ୍ସେସ୍। ଆକ୍ଟ ଅଫ୍ ପାର୍ଲାମେଣ୍ଟ ଅର୍ ଷ୍ଟେଟ୍ ଲେଜିସ୍ଲେଚର୍ ଡୁ ନଟ୍ ଆପ୍ଲାଏ ଟୁ ଅଟୋନମସ୍ ଡିଷ୍ଟ୍ରିକ୍ଟ ଆଣ୍ଡ ଅଟୋନମସ୍ ରିଜିଅନ୍ ଅର୍ ଆପ୍ଲାଏ ୱିଥ୍ ସ୍ପେସିଫାଏଡ୍ ମଡିଫିକେସନ୍ ଆଣ୍ଡ ଏକ୍ସେପ୍ସନ୍। ଷ୍ଟେଟ୍ ଲେଜିସ୍ଲେଚର୍ ଯାହା ବି ଆକ୍ଟ କରିବ ଏମାନଙ୍କ ଉପରେ ଲାଗୁ ହେବ ନାହିଁ। ଯଦି ଲାଗୁ ହେବ ସେଇ ଯେଉଁ ତାକୁ ବେସ୍ କରିକି ମଡିଫିକେସନ୍ ହେବ, ଏକ୍ସେପ୍ସନ୍ ରହିବ, ତାପରେ ଲାଗୁ ହେବ। ସୋ ଗଭର୍ଣ୍ଣର କ୍ୟାନ୍ ଆପଏଣ୍ଟ ଏ କମିଶନ୍ ଟୁ ଏକ୍ସାମିନ୍। ସେଠି ଆମର ଯେମିତି ସ୍କେଡ୍ୟୁଲ୍ ଏରିଆରେ ଆମର କମିଶନ୍ ଆପଏଣ୍ଟ କିଏ କରୁଥିଲେ? ପ୍ରେସିଡେଣ୍ଟ ଆପଏଣ୍ଟ କରୁଥିଲେ। ଏଠି କିଏ କରୁଛନ୍ତି? ଗଭର୍ଣ୍ଣର। ଗଭର୍ଣ୍ଣର କ୍ୟାନ୍ ଆପଏଣ୍ଟ ଏ କମିଶନ୍ ଟୁ ଏକ୍ସାମିନ୍ ଆଣ୍ଡ ରିପୋର୍ଟ ଅନ୍ ଏନି ମ୍ୟାଟର ରିଲେଟିଂ ଟୁ ଆଡମିନିଷ୍ଟ୍ରେସନ୍ ଅଫ୍ ଦ ଅଟୋନମସ୍ ଡିଷ୍ଟ୍ରିକ୍ଟ ଅର୍ ରିଜିଅନ୍। ସୋ ହି ମେ ଡିଜଲ୍ଭ ଏ ଡିଷ୍ଟ୍ରିକ୍ଟ ଅର୍ ରିଜିଅନାଲ୍ କାଉନସିଲ୍ ଅନ୍ ଦ ରେକମେଣ୍ଡେସନ୍ ଅଫ୍ ଦ କମିଶନ୍। ସୋ ଟ୍ରାଇବାଲ୍ ଏରିଆ ଦେଖ, ଏଇଟା ମନେ ରଖିବ। ସପୋଜ୍ ଆସାମ, ଆସାମରେ ଆମର ଟୋଟାଲ 3ଟା ଟ୍ରାଇବାଲ୍ ଏରିଆ ଅଛି। କ'ଣ କ'ଣ? ନର୍ଥ କଚର ହିଲ୍ ଡିଷ୍ଟ୍ରିକ୍ଟ, କାର୍ବି ଆଙ୍ଗଲଙ୍ଗ ଡିଷ୍ଟ୍ରିକ୍ଟ, ବଡ଼ୋଲାଣ୍ଡ ଟେରିଟୋରିଆଲ୍ ଏରିଆ ଡିଷ୍ଟ୍ରିକ୍ଟ। ତେଣୁ କର୍ବି ଆଙ୍ଗଲଙ୍ଗ ବଡ଼ୋଲାଣ୍ଡ ତୁମେ ମନେ ରଖିପାରୁଛ, ନର୍ଥ କଚର ଟିକେ ମନେ ରଖିବ, ତ ଏମିତି ହେଇକି ଆସାମକୁ ମନେ ରଖିବ। ମେଘାଳୟରେ ଦେଖ, ଖାସି ଜୟନ୍ତିଆ, ଗାରୋ ଖାସି ଜୟନ୍ତିଆ, ଏଇଟା ଇଜିଲି ମନେ ରଖିପାରିବ। ମେଘାଳୟରେ କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ମେଘାଳୟକୁ ତୁମେ ଇଜିଲି ମନେ ରଖିଥିଲ, ଗାରୋ ଖାସି ଜୟନ୍ତିଆ। ତ୍ରିପୁରାରେ ତ୍ରିପୁରା ଟ୍ରାଇବାଲ୍ ଏରିଆ ଡିଷ୍ଟ୍ରିକ୍ଟ। ତାହେଲେ କଷ୍ଟ କେଉଁଟା ହେବ? ମିଜୋରାମ, ମିଜୋରାମ ଆଉ ଆସାମ। ତ ମିଜୋରାମରେ 3ଟା କ'ଣ? ଚକମା ଡିଷ୍ଟ୍ରିକ୍ଟ, ମାରା ଡିଷ୍ଟ୍ରିକ୍ଟ, ଲାଇ ଡିଷ୍ଟ୍ରିକ୍ଟ, ସବୁଠୁ କଷ୍ଟ ଏଇ 3ଟା। ତେଣୁ ଏଇ 3ଟା ମନେ ରଖିବ, ଯେଉଁଟା କଷ୍ଟ ଅଛି ସେଟା ମିଜୋରାମରେ ହିଁ ଅଛି। ତେଣୁ ତୁମକୁ ସପୋଜ୍ ଯଦି ମୁଁ କୋଶ୍ଚିନ୍ ପଚାରିବି ଯେ କର୍ବି ଆଙ୍ଗଲଙ୍ଗ କୋଉ କୋଉ ଷ୍ଟେଟରେ ଅଛି, ସେଟା କର୍ବି ଆଙ୍ଗଲଙ୍ଗ କର୍ବି ଆଙ୍ଗଲଙ୍ଗ ଅଟୋନମସ୍ ଡିଷ୍ଟ୍ରିକ୍ଟ କୋଉଠି ଅଛି, କୋଉ ଷ୍ଟେଟରେ? ଆସାମ ଆଉ ନର୍ଥ କଚର ହିଲ୍ ଡିଷ୍ଟ୍ରିକ୍ଟ? ଆସାମରେ ତ ଆସାମରେ ଯେଉଁ ଅଛି ନର୍ଥ କଚର ହିଲ୍ ଡିଷ୍ଟ୍ରିକ୍ଟ, କର୍ବି ଆଙ୍ଗଲଙ୍ଗ ଆଉ ବଡ଼ୋଲାଣ୍ଡ ଟେରିଟୋରିଆଲ୍ ଡିଷ୍ଟ୍ରିକ୍ଟ ଆସାମରେ। ଆଉ ମିଜୋରାମରେ ଅଛି ଚକମା ଡିଷ୍ଟ୍ରିକ୍ଟ, ମାରା ଡିଷ୍ଟ୍ରିକ୍ଟ, ଲାଇ ଡିଷ୍ଟ୍ରିକ୍ଟ। ମେଘାଳୟରେ ଗାରୋ ଖାସି ଜୟନ୍ତିଆ, ତ୍ରିପୁରାରେ ତ୍ରିପୁରା ଟ୍ରାଇବାଲ୍ ଏରିଆ ଡିଷ୍ଟ୍ରିକ୍ଟ। ସୋ ଆର୍ଟିକିଲ, ସେଇ ଯେଉଁ ଆର୍ଟିକିଲ ଦେଖ, 244, 244 ଏ, 339, ଏତିକି ଆର୍ଟିକିଲ ତମେ ମନେ ରଖିବ। 244 କ'ଣ କହୁଛି ନା, ସ୍କେଡ୍ୟୁଲ ଏରିଆ ଆଉ ଟ୍ରାଇବାଲ୍ ଏରିଆକୁ ଆଡମିନିଷ୍ଟ୍ରେସନ୍ କରୁଛି। ତାପରେ ଯେଉଁ ଅଛି ଆମର ଯେଉଁ ତାଙ୍କର ଯେଉଁ ପାର୍ଲିଆମେଣ୍ଟାରୀ ଲ ରିଲେଟେଡ୍ ଟୁ 5th and 6th ସ୍କେଡ୍ୟୁଲ, ଲୁସାଇ ହିଲ୍ ଡିଷ୍ଟ୍ରିକ୍ଟ ଆକ୍ଟ 1954, ଗଭର୍ଣ୍ଣମେଣ୍ଟ ଅଫ୍ ୟୁନିଅନ୍ ଟେରିଟୋରିଜ୍ ଆମେଣ୍ଡମେଣ୍ଟ ଆକ୍ଟ 1971, ଏସବୁ ଜିନିଷ ଅଛି। ତ ଏଇ ଯେଉଁ ଆମେଣ୍ଡମେଣ୍ଟ ଯେଉଁ ଅଛି ସେ ଆମେଣ୍ଡମେଣ୍ଟ ଗୁଡ଼ାକୁ ତୁମେ ମନେ ରଖିବ। 6th ସ୍କେଡ୍ୟୁଲ ଟୁ କନଷ୍ଟିଚ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ, 6th ସ୍କେଡ୍ୟୁଲ ଟୁ କନଷ୍ଟିଚ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 1995। ତ ଏଗୁଡ଼ା ଟିକେ ଗୋଥ୍ରୋ କରିବ, ଗୋଥ୍ରୋ କଲେ ଆଉ ଟିକେ ତୁମେ ଗେନ୍ କରିପାରିବ। ତ ଆଜିର ଯେଉଁ ଟପିକ୍ ଥିଲା, ଦୁଇଟା ଆମେ ଇଜିଲି କଭର କରିଦେଲେ।
ତାକୁ ତମେ ଆଉ ଟିକେ ଟିକେ ପଢ଼ିବ। ତାପରେ କାଲି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, କନଷ୍ଟିଚ୍ୟୁସନାଲ ବଡି ଅଛି। କନଷ୍ଟିଚ୍ୟୁସନାଲ ବଡିରେ ଆମେ ଗୋଟେ ଗୋଟେ ସବଜେକ୍ଟ ପଢ଼ିବାନି, ଆମେ ଏମିତି ଟେବୁଲ କରିବା, ଟେବୁଲରେ ସବୁ ସମସ୍ତଙ୍କୁ ଗୋଟେ ଥରରେ ପଢ଼ିବା। ଆପଏଣ୍ଟମେଣ୍ଟ କିଏ କରୁଛନ୍ତି, ତାଙ୍କର ଟର୍ମ କେତେ, ସେମାନେ ଆଉ କ'ଣ କ'ଣ ତାଙ୍କର ସେମାନେ ପରେ ଆପଏଣ୍ଟମେଣ୍ଟ ହେଇପାରିବେ କି ନାହିଁ, କମ୍ପୋଜିସନ କ'ଣ, ସବୁ ଜିନିଷ ଆମେ କାଲି ଏକାଥରେ ପଢ଼ିବା। ଗୋଟେ ଟେବୁଲ କରିବା, ସେ ଟେବୁଲରେ ଯେତିକି କନଷ୍ଟିଚ୍ୟୁସନାଲ ବଡି ଅଛି ତାଙ୍କୁ ଏଇଥିରେ ମନେ କରିବା। ଯେମିତି ସପୋଜ ଆମର ସିଏଜି ଅଛି, ସିଏଜି, ୟୁପିଏସସି, ତାପରେ ଆମର ଅଲଗା ଯେଉଁ କନଷ୍ଟିଚ୍ୟୁସନାଲ, ଇଲେକ୍ସନ କମିଶନ, ଏମିତି ସବୁ ଯେତେ ସବୁ କନଷ୍ଟିଚ୍ୟୁସନାଲ ବଡି ଅଛି ତାକୁ ସେପାରେଟଲି ଆମେ ଗୋଟେ ଟେବୁଲରେ ମନେ ରଖିବା ପାଇଁ ଟ୍ରାଏ କରିବା। ଓକେ, ତେଣୁ ତାକୁ ତମେ ଗୋଥ୍ରୋ କରିପାରିବ କାଲି ରାତିରେ ଆମେ ଯେଉଁ କ୍ଲାସ୍ ହେବ ତାକୁ ଆମେ, ଯଦି ତମେ ନିଜେ ବି କରିଥିବ ତାକୁ ତମେ ପୋଷ୍ଟ କରିପାରିବ ଗ୍ରୁପରେ। ପୋଷ୍ଟ କଲେ ତମେ ବେଟର ତମେ ଏଗୁଡ଼ାକ ଜାଣିପାରିବ। କ'ଣ ପାଇଁ ନା, କନଷ୍ଟିଚ୍ୟୁସନାଲ ବଡି, ନନ୍ କନଷ୍ଟିଚ୍ୟୁସନାଲ ବଡି, ସେଥିରୁ ଦୁଇଟା କ୍ୱେଶ୍ଚନ୍ ତମର ନିହାତି ଆସିବ ଏକ୍ସାମରେ। ଗୋଟେ ଡାଇରେକ୍ଟ ଆସିବ, ଆଉ ଗୋଟେ ଏଇ ଟାଇପ୍ର, ଗୋଟେ କେଉଁଟା କନଷ୍ଟିଚ୍ୟୁସନାଲ ବଡି, କେଉଁଟା କନଷ୍ଟିଚ୍ୟୁସନାଲ ବଡି ନୁହଁ, ସେମିତି ବି କ୍ୱେଶ୍ଚନ୍ ଆସିପାରେ। ତାପରେ ଆଜିର ନ୍ୟୁଜ୍ ଦେଖ, 14 ଜୁଲାଇ ଆମର ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ନ୍ୟୁଜ୍ କହୁଛି ଯେ ରିପୋର୍ଟ ଫାଇଣ୍ଡ ପଜିଟିଭ ଆସୋସିଏସନ୍ ବିଟୱିନ୍ ଆଣ୍ଟି ମାଇକ୍ରୋବିଆଲ ୟୁଜ୍ ଇନ୍ ଆନିମଲ୍ସ ଏଣ୍ଡ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଇନ୍ ହ୍ୟୁମାନ୍। ସୋ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ କ'ଣ, ଆମେ ଯେତେବେଳେ ଗୋଟେ ଡ୍ରଗ୍କୁ ଯେତେବେଳେ ୟୁଜ୍ କରୁଛେ, ସେତେବେଳେ ଯେଉଁ ଆମର ଯେଉଁ ଇମ୍ୟୁନିଟି ପାୱାର ଅଛି ବା ପ୍ରତିରୋଧକ ଶକ୍ତି ଅଛି, ସେଇଟା କ'ଣ ହେଉଛି, ଫର୍ଦର ଆମେ ଯେତେବେଳେ ୟୁଜ୍ ୟୁଜ୍ କରିକି ଚାଲିଛେ, ସେଇ ଯେଉଁ ବ୍ୟାକ୍ଟେରିଆ ଯେଉଁ ଅଛନ୍ତି ବା ଆମର ବ୍ୟାକ୍ଟେରିଆ, ଭାଇରସେସ, ଫଞ୍ଜାଇ, ପାରାସାଇଟ୍ ଯେଉଁ ଅଛନ୍ତି ସେମାନେ ଆଡପ୍ଟ ହେଇଯାଉଛନ୍ତି। ଓକେ, ସୋ ଏଠି ଲେଖା ହେଇଛି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଅକର ହ୍ୱେନ୍ ବ୍ୟାକ୍ଟେରିଆ, ଭାଇରସ, ଫଞ୍ଜାଇ, ପାରାସାଇଟ୍ ଚେଞ୍ଜେସ୍ ଓଭର ଟାଇମ୍ ଏଣ୍ଡ ନୋ ଲଙ୍ଗର ରେସ୍ପଣ୍ଡସ୍ ଟୁ ମେଡିସିନ୍, ମେକିଂ ଇନଫେକ୍ସନ୍ ହାର୍ଡର୍ ଟୁ ଟ୍ରିଟ୍। ଆମେ ଡ୍ରଗ୍କୁ କ'ଣ ପାଇଁ ନେଉଛନ୍ତି, ସେଇ ଯେଉଁ ବ୍ୟାକ୍ଟେରିଆ ଫଞ୍ଜାଇ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବା କିଲିଂ କରିବା ପାଇଁ, ବଟ୍ ସେମାନେ ଧୀରେ ଧୀରେ କ'ଣ ହୁଅନ୍ତି, ସେଇ ମେକାନିଜିମରେ ଆଡପ୍ଟ ହେଇଯାନ୍ତି। ତ ସେଇ ତାକୁ ଆମେ କ'ଣ କହୁଛେ, ସେମାନେ ରେଜିଷ୍ଟ କରନ୍ତି, ରେଜିଷ୍ଟାନ୍ସ ପାୱାର ତାଙ୍କର ରହିଯାଏ, ତାଙ୍କୁ ଆମେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ କହୁଛନ୍ତି। ସୋ ୟୁରୋପିଆନ ୟୁନିଅନ ସେଣ୍ଟର ଫର ଡିଜିଜ୍ ପ୍ରିଭେନ୍ସନ୍ ଏଣ୍ଡ କଣ୍ଟ୍ରୋଲ ଏ ରିପୋର୍ଟ ପବ୍ଲିଶ କରିଛି, ଆଉ ଏଠି 6ଟା ଆଣ୍ଟିବାୟୋଟିକ୍କୁ ସେ ଆନାଲାଇଜ୍ କରିଛି। 6ଟା ଆଣ୍ଟିବାୟୋଟିକ୍ କ'ଣ, ସେଫାଲୋସ୍ପରିନ୍, ଫ୍ଲୋରୋକ୍ୱିନୋଲ୍ସ, ପଲିମାଇକ୍ସିନ୍, ଆମିନୋପେନସିଲିନ୍ସ, ମାକ୍ରୋଲିଡ୍ସ, ଟେଟ୍ରାସାଇକ୍ଲିନ୍ସ, ଏଇସବୁ। ସୋ ଏଗୁଡ଼ା ବେସିକାଲି ଆମର କ୍ଲାସିଫିକେସନ ଯଦି ଆମେ ଦେଖିବା, କାହାର କ୍ଲାସିଫିକେସନ, WHO ର ଗୋଟେ ଇନିସିଏଟିଭ ଅଛି, ଆୱାରେ ଇନିସିଏଟିଭ। ଆୱାରେ କ'ଣ, ଆସେସ୍, ୱାଚ୍ ଏଣ୍ଡ ରିଜର୍ଭ। ତ ୟାକୁ ବେସ୍ କରିକି ଯାହା ବି ସବୁ ଅଛି ତାକୁ ତମେ ଟିକେ ଚେକ୍ କରିବ, ହାଇଲାଇଟ୍ କ'ଣ ଦେଇଛି, ଆଉ ତାକୁ ଆମର ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସକୁ ଆଡ୍ରେସ୍ କରିବା ପାଇଁ ଇଣ୍ଡିଆ କ'ଣ କ'ଣ ସବୁ ଷ୍ଟେପ୍ ନେଇଛି, ଯେମିତି ନ୍ୟାସନାଲ ପ୍ରୋଗ୍ରାମ ଅନ୍ କଣ୍ଟାମିନେଟ୍ ଅଫ୍ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ, ମେସିନ୍ସ ୱିଥ୍ ରେଡ୍ ଲାଇନ୍ ମିଡ଼ିଆ କ୍ୟାମ୍ପେନ୍, ନ୍ୟାସନାଲ ଆକ୍ସନ୍ ପ୍ଲାନ୍ ଅନ୍ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ, ଏନ୍ରୋଲମେଣ୍ଟ ଇନ୍ WHO ଗ୍ଲୋବାଲ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ସର୍ଭିଲାନ୍ସ ସିଷ୍ଟମ, ଯେଉଁଟାକି ଆମେ ଗ୍ଲାସ୍ କହୁଛେ, ଆଉ FSSAI ରିଲିଜ୍ ଆଣ୍ଟିବାୟୋଟିକ୍ ରେସିଡ୍ୟୁ ଲିମିଟ୍ ଇନ୍ ଫୁଡ୍ ଫ୍ରମ୍ ଆନିମଲ୍ ଅରିଜିନ୍। ତାପରେ WHO ଦୁଇଟା ରିପୋର୍ଟ ପବ୍ଲିଶ କରିଛି, ଗୋଟେ ହେଲା ହ୍ୟୁମାନ ଜେନମ୍ ଏଡିଟିଂ ଏ ଫ୍ରେମୱାର୍କ ଫର୍ ଗଭର୍ନାନ୍ସ, ଆଉ ଗୋଟେ ହ୍ୟୁମାନ ଜେନମ୍ ଏଡିଟିଂ ରେକମେଣ୍ଡେସନ୍ସ। ଓକେ, ତ ଏଇ ଯେଉଁ ଦୁଇଟା ରିପୋର୍ଟ ପବ୍ଲିଶ କରିଛି, ଏଇ ରିପୋର୍ଟରେ କ'ଣ କ'ଣ ସବୁ ଅଛି ନା, ଗଭର୍ନାନ୍ସ ମାନେ ଗଭର୍ନାନ୍ସ ରିଲେଟେଡ୍ ଜିନିଷ ସବୁ ଦେଇଥିବ, ସେମିତି ଏଇଟା ଗଭର୍ନାନ୍ସ। ଆଉ ରେକମେଣ୍ଡେସନ୍ ଯଦି ଆମେ ଦେଖିବା, ରେକମେଣ୍ଡେଟାରି ନେଚର ଥିବ, କିଛି ଜିନିଷ ରେକମେଣ୍ଡ ସେ କରିଥିବ ଚେଞ୍ଜେସ୍ ପାଇଁ, ଯେମିତି ଲିଡରସିପ୍ ବାଇ WHO ଏଣ୍ଡ ଇଟ୍ସ ଡାଇରେକ୍ଟର ଜେନେରାଲ ଇନ୍ ଟର୍ମସ୍ ଅଫ୍ ଅପରଚ୍ୟୁନିଟି ଏଣ୍ଡ ଚ୍ୟାଲେଞ୍ଜ, ହ୍ୟୁମାନ ଜେନମ୍ ଏଡିଟିଂ ରେଜିଷ୍ଟ୍ରିଜ୍, କ୍ଲିନିକାଲ ଟ୍ରାଏଡ୍ ଆର୍ ରିଭ୍ୟୁଡ୍ ଏଣ୍ଡ ଆପ୍ରୋଭ ବାଇ ଆପ୍ରୋପ୍ରିଏଟ୍ ରିସର୍ଚ୍ଚ ଏଥିକ୍ସ କମିଟି ବିଫୋର ଇନକ୍ଲୁଜନ୍ ଇନ୍ ରେଜିଷ୍ଟ୍ରି। ତ ଏଇସବୁ ଜିନିଷ ତାକୁ ଦେଇଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ତୁମ ପାଇଁ, ଖାଲି ଜଷ୍ଟ ଜାଣିଥିବ ଯେ ଏଇ ରିପୋର୍ଟ ଗୁଡ଼ା ସବୁ WHO ପବ୍ଲିଶ କରୁଛି। ଆଉ ହ୍ୟୁମାନ ଜେନମ୍ ଏଡିଟିଂ ଟେକ୍ନିକ୍କୁ ଆମେ କ'ଣ କହୁଛେ, ଇଟ୍ ଇଜ୍ ଏ ଗ୍ରୁପ୍ ଅଫ୍ ଟେକ୍ନୋଲୋଜି ଦ୍ୟାଟ୍ ଗିଭ୍ ସାଇଣ୍ଟିଷ୍ଟ ଦ ଆବିଲିଟି ଟୁ ଚେଞ୍ଜ ଆନ୍ ଅର୍ଗାନିଜିମ୍ସ ଡିଏନ୍ଏ ଦ୍ୟାଟ୍ ଇଜ୍ ଆଡ୍, ରିମୁଭ୍ ଅର୍ ଅଲ୍ଟର୍ ଜେନେଟିକ୍ ମେଟେରିଆଲ୍ ଏଟ୍ ଏ ପର୍ଟିକୁଲାର ଲୋକେସନ୍। ତାପରେ ରାଇଟ୍ ଟୁ ରିପେୟାର ମୁଭମେଣ୍ଟ, ଏ ସଲ୍ୟୁସନ୍ ଟୁ ପ୍ରୋବ୍ଲେମ୍ ଅଫ୍ ଇ ୱେଷ୍ଟ ଜେନେରେସନ୍। ତ ବେସିକାଲି ଯେଉଁମାନେ ମୋବାଇଲ ଫୋନ୍ ମେକିଂ କରୁଛନ୍ତି ସେମାନେ କ'ଣ କରିପାରିବେ ନା, ସେମାନେ ରିପେୟାର ବି କରିପାରିବେ। ତେଣୁ ସେଇ ଜିନିଷକୁ ନେଇକି ଆମର USAରେ କ'ଣ ଅଛି ମାନେ, ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଇଛି, ଦ ରାଇଟ୍ ଟୁ ରିପେୟାର ମୁଭମେଣ୍ଟ। ତ ରାଇଟ୍ ଟୁ ରିପେୟାର ମୁଭମେଣ୍ଟ କ'ଣ ପାଇଁ ଦରକାର, କନ୍ସର୍ନ କ'ଣ ପାଇଁ ଅଛି, ଇଣ୍ଡିଆର ଇ ୱେଷ୍ଟ ପଲିସି କ'ଣ ଅଛି ତାକୁ ତମେ ଚେକ୍ କରିପାରିବ।
पालियोलिथिक केव पेंटिंग फाउंड इन नियर दिल्ली कुड बी अमंग ओल्डेस्ट। तो दिल्ली रे जो पालियोलिथिक केव पेंटिंग रो फाइंडिंग पाई चंती सेथरे हमरो जो जहां भी अछि सेटा हमरो हम कहि परबा जे इट इज द ओल्डेस्ट। देखो ये पिक्चर देखो लिखाई लखुदियार केव पेंटिंग नियर आलमोरा इथे कौन कौन सब फाइंड आउट होई छि ताकु तमे निजे डाउनलोड करिकी तमे चेक करिवो कौन सब अछि। तो इथे तमे देखिवो इथे आमे हिस्ट्री रे पढ़ी छो कौन कौन पैलियोलिथिक एज मेसोलिथिक एज नियोलिथिक एज मेटाल एज। ओके सो तांकर जो पीरियड भी एथरे क्लासिफाई हिची आउ एथरे कौन कौन अछि ना आराबोली को देछि। आराबोली आर नोन एज प्री हिस्टोरिक रिमेन्स स्टार्टिंग फ्रॉम लोअर पैलियोलिथिक पीरियड अनलाइक सेंट्रल इंडिया एंड अदर प्लेसेस दैट आर रिच इन रॉक पेंटिंग नो रॉक पेंटिंग हैव बीन फाउंड इन आराबोली अंटिल नाउ। आराबोली रे एबे फाउंड नाही बट ए जो एटी जो अछि हमर कोठी अछि ना मांगानर बनी हमर देखो आर्कियोलॉजिस्ट डिस्कवर्ड केव पेंटिंग बिलीव टू बी अपर पैलियोलिथिक एज। आमर जो लोअर पैलियोलिथिक मिडिल पैलियोलिथिक और अपर पैलियोलिथिक एज रो आमर जहाँ सब फाइंडिंग एथरे पाइछन्थि कोठी ना होली ग्रब कॉल्ड मंगर बनी इन हरियाणा। तो एथरे कौन अछि ना केव पेंटिंग जो थरे आमर ह्यूमन फिगरिन अछि एनिमल अछि फॉलिएज मिलुछि जियोमेट्रिक फिगर्स मिलुछि तापर पेंटिंग रो फीचर जदि आमे देखिबा दिस आर रेमिनिसेंट ऑफ भीमबेटक मध्य प्रदेश व्हिच इज वन ऑफ द ओल्डेस्ट नॉन केव आर्ट इन इंडिया मेसोलिथिक एज रो। सो कलर ऑफ द मोस्ट पेंटिंग इज अचर बट सम आर व्हाइट। अचर इज एन एर्दी पिगमेंट कंटेनिंग फेरिक ऑक्साइड टाइपिकली विथ क्ले वेरिंग फ्रॉम लाइट येलो टू ब्राउन और रेड। सो एक्सपर्ट माने कौन कहउछन्ती ना मांगर केव आर्ट इज 20,000 टू 40,000 इयर्स ओल्ड। सिग्निफिकेंस जदि आमे देखिबा आर्कियोलॉजिस्ट व्यू इन पेंटिंग इन कंटिन्यूएशन ऑफ द स्वानियन कल्चर। स्वानियन इज ए आर्कियोलॉजिकल कल्चर ऑफ लोअर पैलियोलिथिक इन शिवालिक रीजन इन द इंडियन सब कॉन्टिनेंट। तापरे सेंटर अपॉइंटमेंट करूची कौन नेशनल मैरिटाइम सिक्योरिटी कोऑर्डिनेटर। तो यार काम कौन तुम चेक कर पारिबो बेते इम्पोर्टेंट नुह जे जितेबले अपॉइंटमेंट हेबे तार तांको नाम मन रखिबो सेतिक सफिशिएंट। तापरे गवर्नमेंट फाइंडिंग इज द की टू अचीव हाउसिंग फॉर ऑल बाय 2022 आइग्रा स्टडी। तो पीएम एवाई जो अछि 2015 रे आस्तला आउ तार हाउसिंग फॉर ऑल बाय 2022 जो थिला सेटा एबे ताको रिव्यू करा होची ता रिव्यू को लेके रिपोर्ट पब्लिश हेछि। तापरे छोटो न्यूज सब अछि देखो इंडिया रो सोवरेन रेटिंग ग्लोबल रेटिंग एजेंसी स्टैंडर्ड एंड पोर हैज अफर्म माने इंडिया रो रेटिंग को भलो देछि। तो केते देछि रेटिंग बीबीबी माइनस एंड मेंटेन ए स्टेबल आउटलुक ऑन ग्रेजुअल रिकवरी इन इकोनॉमी एन ऑब्लिगेशन रेटेड बीबीबी एग्जिबिट एडिक्वेट प्रोटेक्शन पैरामीटर्स हाउएवर एडवर्स इकोनॉमिक कंडीशन और चेंजिंग सर्कमस्टेंसेस आर मोर likely to lead to a weakened capacity of the obligator to meet its financial commitment on obligation. So the economy survey 2021 however charged international credit rating agency with prejudice against emerging economies such as India and China. tapre bharat interface of for money bisare dochi bhim to bhutan has the first country to adopt india's upi standard for quick response code. It is the second country after Singapore to have Bheem UPI acceptance at merchant location. तले first country को केस रहे होची ना India रो UPI standard को adopt करिया पे और its quick response code. यदि Bhutan कौन? It is the second country after Singapore to have Bheem UPI acceptance at merchant location. QR code केस रहे Bhutan first. यदि Bheem UPI acceptance at merchant location जो देखिवा Singapore first, second Bhutan. भीम यूपीआई कौन जानी आम इट इज रियल टाइम डिजिटल पेमेंट सिस्टम फॉर सेफ इजी एंड इंस्टेंट डिजिटल पेमेंट ताको किए डेवलपमेंट कर एनपीसीआई भीम एप्लीकेशन। तापरे फास्ट ग्रीन हाइड्रोजन मोबिलिटी प्रोजेक्ट एटा बेसिकली कौट अच्छी लदाख साइन एमओयू विथ यूटी ऑफ लदाख का सहित करछि नेशनल थर्मल पावर कॉर्पोरेशन टू सेट अप कंट्रीज फास्ट ग्रीन हाइड्रोजन मोबिलिटी प्रोजेक्ट बाय प्लेइंग हाइड्रोजन बसेस एंड सेटिंग अप सोलार प्लांट एंड ग्रीन हाइड्रोजन जेनरेशन यूनिट इन ले। तापर जियांट पंडा जदि आमे देखिबा चाइना उडे अनाउंसमेंट करिछि जियांट पंडा को नै कि चाइना अनाउंसेस दैट जियांट पंडा आर नो लॉन्गर एंडेंजर्ड इन द वाइल्ड। सो जियांट पंडा इज नोन एज पंडा बियर
inhabiting bamboo forest in mountains of China. There are now 1800 giant panda in the wild. After 5 years, International Union for Conservation of Nature removed giant panda from endangered species list and classified them as vulnerable in 2016. तापरे elephant death by train. Train जो को हमारा elephant death कहते हो ची. Total 186 elephant killing ताकु मरी जाए चंदी कोथर को आई. हमारा जो train पे. ताकु ने की कौन कौन major taken नहीं ची. Permanent coordination committee by Minister of Railway and Minister of Environment, Forest and Climate Change. Clearing of vegetation along railway track. Signage board to alert locopilot on elephant presence. Moderating elevated railway track slope with creation of safe patches of elephant. ये सब जिनस अच्छी. तापरे few electron bubbles. Scientist of Indian Institute of Science discover two species in superfluid helium. ये आप इस डिटेल पढ़ी हो ठीक है टेक्निकल अच्छी. तापरे कोंगुन कोंगुनाडु. इटा हमरो तमिलनाडु रो उड़े पार्ट. तो वेस्टर्न तमिलनाडु रो उड़े पार्ट जिए की हमरो उड़े नुआ स्टेट कुट बाइफर्केशन आप ट्राई कर देख ये पिक्चर तो आम जमी आंध्र प्रदेश तेलंगाना सेपरेट होटा भी सेपरेट होगा चाहूँ तो बेसिकली से एरिया रे आमर जैनिज्म फॉलो करती देख पर्सनालिटी श्रीमंत शंकरदेव आउ अमृता शेरगिल्ली तो शंकरदेव विषय तो जान से आसाम बर्न होते नगाव डिस्ट्रिक्ट तो कौटी के 1449 सब हिस्ट्री जो पढ़व हिस्ट्री रो तुम्हें टाइम लाइन को सब मन रखियो सातिर डांस से कनसीव करते अंकिया हार्ट जो सी जो अच्छी वन आर्ट प्ले फाउंड माने सी स्टार्ट करते पोएटिक वर्क जो देखा कीर्तन घोष हरिश्चंद्र उपख्यान बलिचलन ये सब सी स्टार्ट करते अमृता शेरगिल सी कौन ए पेंटिंग बाय अमृता शेरगिल वाज सोल्ड एंड इट बिकेम द सेकेंड मोस्ट एक्सपेंसिव एक्सपेंसिव आर्ट वर्क बाय एन इंडियन समृद्ध शेरगिल किए से 13 जनवरी 1913 बुदापेस्ट रे हंगेरी आमर हंगेरी रो कैपिटल कौन बुदापेस्ट सी ए जन्म होते एंड डेथ है 1941 एट द एज अफ 28 ताले यहाँ को आम कौन पे मन रखे ना इंडिया मोस्ट फेमस वुमेन आर्टिस्ट एंड रिकॉग्नाइज्ड बाय इंडियन गवर्नमेंट एज ए नेशनल ट्रेजर एन ऑनर व्हिच मेक इट्स इलीगल टू ट्रेक हर आर्ट आउट ऑफ द कंट्री सो ये हेले अमृता शेरगिल ये गोटे फेमस पेंटर मन रख सो आज ये पढ़ापढ़ी करो थैंक यू ऑल ऑफ यू बाय बाय.